এবং ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣ କହୁଛନ୍ତି ଗୋଟେ ରାଜନୈତିକ ଦଳ, ମୁଁ ଭାବେ ଯେ ଏଇଟା ଗୋଟେ ବୈଚାରିକ ଆନ୍ଦୋଳନ। କିଛି ଜାଗାରେ ଘର ଲୋକ ଅଟକେଇଛନ୍ତି, ନାଇଁ ରାଜନୀତି ନ କଲେ ଭଲ, ଆମର ତ 14 ବର୍ଷ କିଏ ରାଜନୀତି କଲା। ଯିଏ ଯୋଉଠି ଅଛି ତା ଦାୟିତ୍ୱଟା ନିଭେଇବା ଦରକାର, ରାଷ୍ଟ୍ର ପ୍ରତି, ଦେଶ ପ୍ରତି, ଜାତି ପ୍ରତି, ଧର୍ମ ପ୍ରତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ଆକୁ ଆନ୍ଦୋଳନ ଭାବରେ ହିଁ ନେଇପାରିବ। ଯେମିତି କେବଳ ମୁଁ ନୁହେଁ, ଆହୁରି ବହୁତ ଲୋକ ରାଷ୍ଟ୍ରୀୟ ସ୍ୱୟଂସେବକ ଜଡ଼ିତ ଅଛନ୍ତି। ଭାରତବର୍ଷର ଆଜିର ଦିନରେ ସବୁଠାରୁ ବଡ଼ ସାଂସ୍କୃତିକ ଆଉ ସୋସିଆଲ ଅର୍ଗାନାଇଜେସନ ହେଉଛି ଆର୍ଏସ୍ଏସ୍। ଆଜ୍ଞା, ସଂଘର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ରାଷ୍ଟ୍ର ଚିନ୍ତା କରୁଛନ୍ତି। ଆହୁରି ବି ଅନେକ ଯୁବକ ଅଛନ୍ତି ଯେଉଁମାନେ ସଂଘର କାର୍ଯ୍ୟକୁ ରାଷ୍ଟ୍ର ବିରୋଧୀ କହୁଛନ୍ତି। 80 ମସିହାରେ ତ ବିଜେପିକୁ କମ୍ୟୁନାଲ ଦଳ ବୋଲି କହୁଥିଲେ, କିନ୍ତୁ ସେଇ ଦଳକୁ ଏବେ 12 ବର୍ଷ ହେଲାଣି ଲୋକ ଭୋଟ ଦେଇକି ଜିତଉଛନ୍ତି, ରାଜ୍ୟ ପରେ ରାଜ୍ୟ ଜିତୁଛି। କିନ୍ତୁ এই ଭୀମ ଆଉ ମିମ୍ ଏମାନେ ତ ଦେଶରେ ହିନ୍ଦୁ ଧର୍ମ ଭିତରେ ଜାତିବାଦକୁ ନେଇକି କେମିତି ବିଭାଜନ ହବ ଏବଂ କାଷ୍ଟ ସଂଘର୍ଷ ହବ ସେଇ ଲକ୍ଷ୍ୟରେ ଅଛନ୍ତି। ଭାରତ ବର୍ଷ ଟ୍ରାଡିସନଟା କ'ଣ, ୱାନ୍ସ ଇଜ୍ ଏ ପଲିଟିସିଆନ୍, ସବୁବେଳେ ପଲିଟିକ୍ସ କରିବ। ତେଣୁ ପଲିଟିକ୍ସଟା ସବୁବେଳେ ଡାଇଭର୍ସିଫାଇଡ୍ ହେବା ଦରକାର। ଏବଂ 24 ବର୍ଷର ସରକାରର ଅନ୍ତ କରିଥିବା ସେ ଶିଶୁକୁ ଏବେ 24 ମାସ କରିବାକୁ ଯାଉଛି। 2 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣ ଅନେକ କିଛି ଦେଖିବାକୁ ପାଇଲେଣି। ମହିଳାମାନଙ୍କର ନିର୍ଯାତନା କଥା ବି ସାମ୍ନାକୁ ଆସିଛି, ଆଉ ଗୁଣ୍ଡାଗର୍ଦି, ମର୍ଡର, ସବୁ ଓଡ଼ିଶାବାସୀ ମୁକ ସାକ୍ଷୀ। ଆମେ ତ ମୂଳ ଲଢ଼େଇଟା 24 ନିର୍ବାଚନ କ'ଣ ଥିଲା, এই ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟା ଯୋଉଟା ନନ୍ ଡେମୋକ୍ରାଟିକ ୱେରେ ବ୍ୟୁରୋକ୍ରାଟିକ ସିଷ୍ଟମ ଓଡ଼ିଶାରେ ଚାଲୁଛି, ତାକୁ ଆମେ ଶେଷ କରିବା। ମୁଁ ସାମ୍ବାଦିକତା କରୁଥିଲି, ମୁଁ ଭାବେ ଯେ ମୁଁ ଠିକ୍ ରାଜନୀତି କରୁଛି। ସତ କଥା ହେଉଛି ଯେ ଓଡ଼ିଶାରେ ସାମ୍ବାଦିକତାଟା ଯେମିତି ଚାଲିବା କଥା ଚାଲୁନାହିଁ। ଆଉ ନାରଦ ଯୋଉଟା କହିଲେ ସେଟା ଅସୁରମାନେ ବିଶ୍ୱାସ କରୁଥିଲେ, ଭଗବାନ ବି ବିଶ୍ୱାସ କରୁଥିଲେ। ମାନେ ବହୁତ ଖବର ଦେଖି ଲୋକ ଭାବୁଛନ୍ତି ଏଟା ସତ କ'ଣ। ଆଉ ମୋତେ ସାମ୍ବାଦିକ କିଛି ପ୍ରଶ୍ନ ପଚାରନ୍ତୁ ନାହିଁ ଭାଇ, ବହୁତ କହିଲେ ପୁଣି ମୋ ପାଟିରେ ଆଉ କ'ଣ ବାହାରିବ। ଏ ନବମ ଶ୍ରେଣୀର ପାଠଟା ସେ 2 ବର୍ଷରେ ପଢିଦେଲା। ମାନେ ଯାହା ପାଖରେ ବୁଦ୍ଧି ଅଛି, ଯାହା ପାଖରେ ଟେକ୍ନୋଲୋଜି ଅଛି, ସେ ଦୁନିଆକୁ ବଞ୍ଚେଇବ। ଯୋଉମାନେ ନୋ ମାର୍କ ସେମାନେ ଆପଣଙ୍କୁ ସାଇକୋଲୋଜିକାଲ ବ୍ଲାକମେଲ କରୁଛନ୍ତି, ଆପଣଙ୍କୁ ଦୁର୍ବଳ କରୁଛନ୍ତି। ଆଉ ଦିନେ ନା ଦିନେ ଆପଣଙ୍କୁ, ତେଣୁ ଏ ଟ୍ରାପରେ କେବେ ହାତ ପଡି ନାହିଁ। ଶାସ୍ତ୍ର ନାହିଁ, ଯାହା ହାତରେ ଶାସ୍ତ୍ର ନାହିଁ, ତାକୁ କେହି ବି କ୍ଷତି କରନ୍ତି ନାହିଁ। ଭାରତ ଭିତରେ ବନ୍ଦେ ମାତରମକୁ ବିରୋଧ। ଯୋଉ ଓଡ଼ିଶା ବିଧାନସଭାରେ ମଧ୍ୟ ବନ୍ଦେ ମାତରମ୍ 150 ବର୍ଷ ପାଳନ ପାଇଁ ବୋଲା ଯାଉଥିଲା ବିଧାନସଭାରେ, 2 ଷ୍ଟାଞ୍ଜା ପରେ ଅପୋଜିସନ ପାର୍ଟିର ଏମଏଲଏ ମାନେ ପଳେଇଲେ। ଆପଣ ଯଦି ଗୁଗଲ ଟାଇପ୍ କରିବେ ଷ୍ଟୋନ୍ ପେଲ୍ଟିଂ ଟୁ ଟ୍ରେନ୍ସ, ଏବେ ଦଳ ଡିଆଁ ଚାଲିଛି। ଆପଣଙ୍କ ଦଳର ପଦ୍ମ ପୋଖରୀରେ ଏବେ ଅନ୍ୟ ଦଳର ଶୁଖୁଆ ମାଛ ବି ଡେଇଁବା ଆରମ୍ଭ କଲେଣି। ବିନା ଆଇଡିଓଲୋଜିର ପଲିଟିକ୍ସ ହବନି। ଯୋଉମାନେ ଆସୁଛନ୍ତି, ମୁଁ ସେଇଟା କହୁଛି, ଯୋଉମାନେ ଆସୁଛନ୍ତି ଆପଣ ତାଙ୍କୁ ପଚାରିଲେ ପରଫେକ୍ଟ ଉତ୍ତର ପାଇବେ। ଯୋଉମାନେ ଆସୁଛନ୍ତି, ମୁଁ ସେଇଟା କହୁଛି ମୋ ଦୃଷ୍ଟିରେ। ନମସ୍କାର, ଉନ୍ମୋଚନର ପଡକାଷ୍ଟ ଅସ୍ମିତାର କଥାକୁ ସ୍ୱାଗତ କରୁଛି ମୁଁ ଆଶିଷ। ଆଜି ଆମ ସହିତ ଜଣେ ଯୁବ ପ୍ରତିଭା, ଯୁବ ରାଜନେତା ଆଉ ଜଣେ ଉଚ୍ଚ ଶିକ୍ଷିତ ରାଜନେତା ଉପସ୍ଥିତ ଅଛନ୍ତି, ଯାହାଙ୍କର ଏଣ୍ଟ୍ରି ହୁଏ ଗୋଟେ 24 ବର୍ଷର ସରକାରର ପତନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ତାଙ୍କର ତଥ୍ୟ ଭିତ୍ତିକ ଆଲୋଚନାକୁ ଦେଖି, ତାଙ୍କର ଜ୍ଞାନକୁ ଦେଖି ତାଙ୍କୁ ଦଳର ମୁଖପାତ୍ରର ଦାୟିତ୍ୱ ଦିଏ। ଆଉ ତାର କିଛି ଦିନ ପରେ ଦଳ ଆସେ ଶାସନ ଗାଦିକୁ। ସେ ତାଙ୍କର ତଥ୍ୟଭିତ୍ତିକ ଆଲୋଚନା ଦ୍ୱାରା, ତଥ୍ୟଭିତ୍ତିକ ସମାଲୋଚନା ଦ୍ୱାରା ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳକୁ କଟାକ୍ଷ କରନ୍ତି। ପୂର୍ବ ଦିନର 5T ବ୍ୟବସ୍ଥାକୁ ହଉ କିମ୍ବା ଲେବର ମାନଙ୍କର ସମସ୍ୟାକୁ ନେଇକି ହଉ, ତଥା ଅନେକ ଘଟଣାରେ ସେ ଘେରିଥାନ୍ତି ବିରୋଧୀ ଦଳକୁ। ଆଜି ଆସନ୍ତୁ ସେ ସକାଳରୁ ସଞ୍ଜ ଯାଏ ନିଜ ଦଳକୁ କିଭଳି ଭାବରେ ରାଜ୍ୟରେ ସରକାରକୁ ଅଣାଯାଇପାରିବ ଏବଂ ସରକାର କିଭଳି ଭାବରେ ଏବେ ସଫଳ ହେବ, ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗୀକୃତ କରିଥିବା ସେ ଯୁବ ମୁଖପାତ୍ର ଉଦିତ ସୂର୍ଯ୍ୟ ଅନିଲ ବିଶ୍ୱାଳଙ୍କୁ ସ୍ୱାଗତ କରିବା ଆମର ଏଇ ପଡକାଷ୍ଟକୁ। ନମସ୍କାର। ନମସ୍କାର। କେମିତି ଅଛନ୍ତି ଭାଇ? ଭଲ ଅଛୁ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଚାଲିଛି। ଆପଣ ଜର୍ଣ୍ଣାଲିଜିମର ଛାତ୍ର, ଆପଣଙ୍କର ଜର୍ଣ୍ଣାଲିଜିମ ଜ୍ଞାନ ହଉ କିମ୍ବା ଓଡ଼ିଶାର ଅସ୍ମିତାର ଜ୍ଞାନ ହଉ, ଓଡ଼ିଶାର ଇତିହାସର ଜ୍ଞାନ ହଉ, ସବୁଥିରେ ଆପଣ ଭାରି ପରିପକ୍ୱ। ଏଇ ସବୁ ପାଠପଢ଼ା ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଆପଣ ଏବେ PhD ମଧ୍ୟ କରୁଛନ୍ତି। ଏସବୁକୁ ଛାଡ଼ିକି ରାଜନୀତି ପ୍ରତି ଆକୃଷ୍ଟ ହେବାର କାରଣ କ'ଣ? ଦେଖନ୍ତୁ, ପ୍ରଥମ କଥା ତ ଆପଣ ଯୋଉ କହିଲେ ପରିପକ୍ୱ, ମୁଁ କେବେ ଭାବିନି ଯେ ମୁଁ ପରିପକ୍ୱ ସବୁଥିରେ ମୁଁ ସବୁ ଜାଣିଛି ବୋଲି। ବାକି କଥା ହେଲା ଯେ ଆମେ ଗୋଟେ ମଣିଷ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ ଆମର ମଧ୍ୟ କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଏବଂ ଗୋଟେ ଦଳର ଯେତେବେଳେ ମୁଖପାତ୍ର ଆମେ ହଉ ବା ଯିଏ ବି ହୁଅନ୍ତି, ତାର ପ୍ରାଥମିକ ଦାୟିତ୍ୱ ରହେ ଯେ ଲୋକଙ୍କର ଏକ୍ସପେକ୍ଟେସନ ଗୋଟେ ଅପୋଜିସନ ପାର୍ଟି ଠାରୁ କ'ଣ ହେଇପାରେ। ତ ଆମେ ଅପୋଜିସନ ପାର୍ଟିରେ ଥିଲୁ, ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଲୋକଙ୍କ ସମସ୍ୟାଟା କେମିତି ସରକାର ଦୃଷ୍ଟି ଗୋଚର ହବ, ଗଣମାଧ୍ୟମ ଦ୍ୱାରା ଲୋକ ଜାଣିବେ, ସେଇଟା ଆମର ପ୍ରାଇମେରୀ ରୋଲ ହୁଏ। ତେଣୁ ଆମେ ଚେଷ୍ଟା କରୁ ପ୍ରତିଦିନ କେମିତି ଯୋଉ କଥା ଗୁଡ଼ିକ ଯେତେବେଳେ ବିରୋଧୀ ଦଳରେ ଥିଲୁ, କ'ଣ ତ୍ରୁଟି ରହୁଛି, ଲୋକଙ୍କ ସମସ୍ୟା କ'ଣ ରହୁଛି, ତାକୁ ଲୋକଙ୍କ ସାମ୍ନାକୁ ଆଣିବା। ବାକି ରହିଲା ଯେ ଆପଣ ଯଦି ଦେଖିଥିବେ ବିଗତ ସରକାର ସମୟରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଥିଲା ଯୋଉଗୁଡ଼ିକୁ ଆମେ ଏମିତି ବହୁତ ଘଟଣା ଅଛି ଯୋଉଥିରେ RTI ଠୁ ନେଇକରି ଅନ୍ୟ ଠାରୁ ତଥ୍ୟ ସଂଗ୍ରହ କରିବା, ଲୋକଙ୍କ ସାମ୍ନାକୁ ଆଣିବା, ପ୍ରେସ୍ ମିଟ୍ରେ କହିବା, ଟିଭି ଡିବେଟ୍ ସମୟରେ ରଖିବା। ତେଣୁ ଇଏ ଗୋଟେ ଅପୋଜିସନ ପାର୍ଟିର ମୁଖପାତ୍ର ହେବାରେ ଆମର ଦାୟିତ୍ୱ ଥିଲା। ଏବେ ସରକାର ବଦଳିଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣ କହୁଛନ୍ତି ଗୋଟେ ରାଜନୈତିକ ଦଳ, ମୁଁ ଭାବେ ଯେ ଏଇଟା ଗୋଟେ ବୈଚାରିକ ଆନ୍ଦୋଳନ।
এটা ଗୋଟେ ଆଇଡିଓଲୋଜିକାଲ ମୁଭମେଣ୍ଟରୁ ଭାରତୀୟ ଜନତା ପାର୍ଟି ତିଆରି ହେଇଛି। ଆମର ଦଳର ଲକ୍ଷ୍ୟ, ଦଳର କାର୍ଯ୍ୟ ପଦ୍ଧତି ଇଏ ଗୋଟେ ଅନ୍ୟ ଦଳ ଠାରୁ ସ୍ୱତନ୍ତ୍ର। ତେଣୁ ତାକୁ ଆମେ ସେ ଦଳରେ ସାମିଲ ହେଇ ବା ସେ ଦଳର ଯୋଉ ଦାୟିତ୍ୱ ଆମକୁ ମିଳିଛି ଆମେ ତାକୁ ନିଭାଇବାର ଯୋଉ ଦାୟିତ୍ୱ ଆମ ଉପରେ ଅଛି, ଆମେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କେମିତି ଡେଲିଭରି କରିବା ପାଇଁ। ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଯେଉଁ ବୟସରେ ଦଳ ଆପଣଙ୍କୁ ବି ଦାୟିତ୍ୱ ଦେଇଛି, ହୁଏତ ଏ ମୁଖପାତ୍ର ଦାୟିତ୍ୱଟା ଏତେ କମ ବୟସରୁ ପ୍ରାପ୍ତ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଆପଣ ଯୋଉ ପାଠ ପଢାରୁ ରାଜନୈତିକ ଯାତ୍ରା, ଆପଣଙ୍କ ଘରେ ଆପଣ ବି ଏକମାତ୍ର ପୁତ୍ର, ତ ଏସବୁ କେତେ ସହଜ ହେଇଥିଲା? ଦେଖନ୍ତୁ, ମୁଁ ସେଇ ଆଙ୍ଗେଲ କେବେ ଭାବେନି ଯେ ଏଟା ସହଜ କି କଷ୍ଟ, ଆଗକୁ କଣ ହବ, ଅତୀତରେ କଣ ହେଇଛି, ମୁଁ କେବେ ଏସବୁ ଭାବେ ନାହିଁ। ବାକି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ବାକି ରହିଲା ଯେ ରାଜନୀତି, ଦେଖନ୍ତୁ ଆମେ ରାଜନୀତି କହିଲେ ଛାତ୍ର ଜୀବନରୁ ଆମେ ରାଜନୀତିଟା ଦେଖିଛୁ, ଯଦିଓ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଆମେ ବହୁତ ପରେ ଆସିଲୁ, କିନ୍ତୁ ଛାତ୍ର ଜୀବନ ରାଜନୀତି ଆମେ କରି ଆସିଛୁ। ହଁ, ପାଠପଢା ସରିଲା ପରେ ତାକୁ ବନ୍ଦ କରିଦେଇଛୁ। ମୁଁ ସାମ୍ବାଦିକତାରେ ପାଖାପାଖି 10 ବର୍ଷ ସାମ୍ବାଦିକତା ଓଡ଼ିଶାରେ କରିଛି ଏବଂ ସାମ୍ବାଦିକତା କଲାବେଳେ ଓଡ଼ିଶାର କଥା, ଲୋକ ରାଜନେତା ମାନଙ୍କର ଆଭିମୁଖ୍ୟ ଏବଂ କୋଉ ଜାଗାରେ ତ୍ରୁଟି ବିଚ୍ୟୁତି ରହିଛି, କୋଉଠି ଭଲ ହବା ଦରକାର, ଏସବୁ କଥାକୁ ଆମେ ବୁଝିଛୁ, ଦେଖିଛୁ। ଯେତିକି ପାରୁ ପର୍ଯ୍ୟନ୍ତ ଆମେ ବିଷୟଟାକୁ ବୁଝିବା। ତେଣୁ ଆପଣ ଯୋଉ କଥା କହୁଛନ୍ତି କଷ୍ଟ, ମୁଁ କେବେ ୟାକୁ କଷ୍ଟ ବୋଲି ଭାବେନି। ମୁଁ ଭାବେ ଯେ ପାର୍ଟ ଅଫ୍ ଲାଇଫ, ଜୀବନ ଚାଲିଛି, କାଲି ହୁଏତ କଣ ହବ ନ ହବ ଏସବୁ ଚିନ୍ତା ମୋର ବହୁତ ନଥାଏ। ବାକି ଆଜି ଦିନଟା କେମିତି ବଞ୍ଚିବା, ଆଜି ଦିନର ଦାୟିତ୍ୱଟା କଣ ଆଜି ଦିନ ହିଁ କରିବା, ସେଇଟା ସବୁବେଳେ ମୋର ପ୍ରାୟୋରିଟିରେ ଥାଏ। ବାକି କଷ୍ଟ ଯୋଉ କଥା କହୁଛନ୍ତି, ମୁଁ କେବେ ବି ୟାକୁ କଷ୍ଟ ବୋଲି ଭାବେ ନାହିଁ। କଷ୍ଟ ନୁହେଁ, ମାନେ କଥା ହଉଛି ଯେତେବେଳେ ଘର ଲୋକଙ୍କର ଜେନେରାଲି ଏଇ ବୟସରେ ଯେତେବେଳେ ଆପଣ ରାଜନୀତିରେ ପାଦ ଥାପିଥିବେ, ଅମଙ୍ଗ ହେଇଥିବେ। କାରଣ କୌଣସି ପରିବାର କେବେ ବି ତା ପିଲାକୁ ରାଜନୀତି କରିବାକୁ ଛାଡନ୍ତିନି, ବିଶେଷ କରି ଭାରତ ବର୍ଷରେ। ଯଦି ଆପଣଙ୍କର ପୂର୍ବ ବାପା କିମ୍ବା ଜେଜେ ମାନେ ରାଜନୀତିରେ ଥିବେ, କାରଣ ଏବେ ପର୍ଯ୍ୟନ୍ତ ବି ସେଇ ଧାରା ଚାଲି ଆସିଛି, କିନ୍ତୁ ଆପଣ ପୁରା ରାଜନୈତିକ ପରିବାରରୁ ଆସିନାହାନ୍ତି, କିନ୍ତୁ ରାଜନୀତିରେ ପାଦ ଥାପିଛନ୍ତି। ସେମାନେ ଆପଣ କଣ ଏତେ ସହଜରେ ଛାଡି ଦେଇଥିବେ କି? ଦେଖନ୍ତୁ ଆଶିଷ ଭାଇ, ମୁଁ ତ ମାନେ ବହୁତ ପର୍ସନାଲ କୁ ସବୁବେଳେ ଆଭଏଡ କରେ। ପର୍ସନାଲ ଆଜ୍ଞା, ପ୍ରସଙ୍ଗ ମତେ କିଏ ପଚାରିଲେ ମୁଁ ଆଭଏଡ ଚୁପ କରୁଛନ୍ତି। ରହିଯାଏ। ଆଜ୍ଞା, କିନ୍ତୁ ଆପଣ ପଚାରୁଛନ୍ତି ଯେ ମୁଁ ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ଆସିଛି, ବହୁତ ଲୋକ ବି ଲୋୟର ମିଡିଲ କ୍ଲାସ ଫ୍ୟାମିଲି ଆସିଥିବେ। ତ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରେ ପ୍ରାୟ ସବୁ ବିଶେଷ କରି ପୁଅ ପିଲା ପାଖରେ, ଝିଅ ପିଲା ପାଖରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ଥାଏ। ଆଜ୍ଞା, ଯେ ଫିନାନ୍ସିଆଲ ଚ୍ୟାଲେଞ୍ଜେସ୍ ଥାଏ, ସୋସିଆଲ ଚ୍ୟାଲେଞ୍ଜେସ୍ ଥାଏ, ଆଉ ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ ଆମେ ପାରିବାନି, ଥାଉ, ରହିଯିବା। ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ, ସେତେବେଳେ ମଧ୍ୟ ଘରେ ବିରୋଧ କରୁଥିଲେ, ପାଠ ନ ପଢି କାହିଁ ଏଗୁଡ଼ା ସବୁ କରୁଛ। ଯେତେବେଳେ ମେନ୍ ଷ୍ଟ୍ରିମ୍ ରାଜନୀତି ଆମେ କରିବା ପାଇଁ ଭାବିଲୁ, ସେତେବେଳେ ମଧ୍ୟ ଏଇଟା କରି କଣ ହବ, ଦେଖ ବହୁତ ରାଜନୀତି ଖରାପ କଥା। କିନ୍ତୁ ଯେତେବେଳେ ନିଜେ କରିବା ପାଇଁ ଚାହିଁବ ବା ନିଜେ କମିଟମେଣ୍ଟ କରେ, ସେତେବେଳେ ବହୁତ କଥାକୁ ଆଭଏଡ କରିକି ଆଗକୁ ଯିବାକୁ ପଡେ। ତେଣୁ ଆପଣ ଯୋଉ କଥା କହିଲେ, ମୁଁ ସେଥିରେ ଏକମତ ଯେ ଚ୍ୟାଲେଞ୍ଜେସ୍ ଥାଏ ଲୋକଙ୍କ ପରିବାରରୁ ମଧ୍ୟ, କିନ୍ତୁ ବହୁତ ସେମିତି ନଥାଏ। ବଟ୍ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, କିଛି ଜାଗାରେ ଘର ଲୋକ ଅଟକେଇଛନ୍ତି, ନାହିଁ ରାଜନୀତି ନ କଲେ ଭଲ। ଆମର ତ 14 ପୁରୁଷରେ କିଏ ରାଜନୀତି ଆଜ୍ଞା, କରିନାହାନ୍ତି। ତେଣୁ ଆମେ ରାଜନୀତି କଥା ଭାବିବା, ଏଇଟା ବି ଗୋଟେ ସମୟରେ ଆମ ଘର ଲୋକ। ତେଣୁ କଥାଟା, ପ୍ରସଙ୍ଗଟା ସେଇଟା ନୁହଁ। ପ୍ରସଙ୍ଗ ହଉଛି ଯେମିତି ମୁଁ ପ୍ରଥମରୁ କହୁଥିଲି ଯେ ଗୋଟେ ଲୋକ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ ଆମର କିଛି ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଆପଣ ସାମ୍ବାଦିକତା ହିସାବରେ ସେଟା କରିପାରନ୍ତି, କିଏ ଓକିଲ ହିସାବରେ କରୁଛି, କିଏ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ହିସାବରେ କରୁଛି, କିଏ ରାଜନୀତିରେ କରୁଛି। ତେଣୁ ଯିଏ ଯୋଉଠି ଅଛି ତା ଦାୟିତ୍ୱଟା ନିଭେଇବା ଦରକାର, ରାଷ୍ଟ୍ର ପ୍ରତି, ଦେଶ ପ୍ରତି, ଜାତି ପ୍ରତି, ଧର୍ମ ପ୍ରତି। ତେଣୁ ମୁଁ ଭାବେ ଯେ ସେ ଦାୟିତ୍ୱଟା ଯୋଉ ବାଟରେ ଆମେ କରିପାରିବା, କରିବା ଉଚିତ। ମତେ ଲାଗେ ଯେମିତିକି ଆପଣ କହିଲେ ଦୀର୍ଘ 10 ବର୍ଷ ଧରି ଆପଣ ଓଡ଼ିଶାର ପାଣି ପବନ ସହିତ ଜଡ଼ିତ ହେଇକି ଥିଲେ, ରିପୋର୍ଟିଂ ବି କରୁଥିଲେ, ଓଡ଼ିଶାର ମୌଳିକ ସମସ୍ୟା ଗୁଡାକୁ ମଧ୍ୟ ଦେଖିଛନ୍ତି। ଆଉ ଆପଣ ଆଉ ଗୋଟେ କଥା ଉଲ୍ଲେଖ କଲେ ଯେ ବୈଚାରିକ ଆନ୍ଦୋଳନ। ବୈଚାରିକ ଆନ୍ଦୋଳନ ସେତେବେଳେ ଯେତେବେଳେ କି ଆପଣ ସଂଘ ସହିତ ଯଦି ଜଡ଼ିତ ହୋଇଥିବେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ଆକୁ ଆନ୍ଦୋଳନ ଭାବରେ ହିଁ ନେଇପାରିବ। କୋଉଠି ନା କୋଉଠି ଏଇ ଯୋଉ ଲୋକମାନଙ୍କର ସମସ୍ୟା ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ର ପ୍ରତି ଥିବା କର୍ତ୍ତବ୍ୟ, ସେଇଟା ଆପଣଙ୍କୁ ମାନେ ଏଇ କ୍ଷେତ୍ରରେ ନିଜର ପାଦ ଥାପିବାକୁ ପ୍ରେରଣା ଯୋଗାଇନି ତ? ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାନେ ଭାରତ ନାହିଁ, ବିଶ୍ୱର ଏକମାତ୍ର ସଂଗଠନ ଯେ 100 ବର୍ଷ ଭିତରେ ଅର୍ଗାନାଇଜେସନାଲ ସ୍ପ୍ଲିଟ୍ ହେଇନି। ଆଜ୍ଞା, ଏ 100 ବର୍ଷ ଭିତରେ ଯଦି ମାନେ ସଂଗଠନ ଶାସ୍ତ୍ରୀ ମାନେ, ଯୋଉମାନେ ଅର୍ଗାନାଇଜେସନକୁ ନେଇକି ରିସର୍ଚ୍ଚ କରନ୍ତି ଏକାଡେମିକ ସ୍ତରରେ, ମାନେ ଅର୍ଗାନାଇଜେସନ ମାନେ ମେ ବି ପଲିଟିକାଲ, ମେ ବି ସୋସିଆଲ, ଆପଣ ଦେଖନ୍ତୁ ସବୁ ସଂଗଠନ ଭାଙ୍ଗିଯାଏ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ଏମିତି ସଂଗଠନ ଶାସ୍ତ୍ରୀ ମାନେ ଯୋଉମାନେ ଏକ୍ସପର୍ଟ, ନନ୍ ରେଜିଷ୍ଟର୍ଡ ବି, ସେ ତ ଆନାଦର ପାର୍ଟ। ମୋ କହିବା ଯେ ଗୋଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ଏଭଳି ସଂଗଠନ ଯେ 100 ବର୍ଷ ହେଲାଣି, ନା ତାର ବୈଚାରିକ ଯୋଉ ଲକ୍ଷ୍ୟ ଥିଲା, ତାର ବୈଚାରିକ ଭିତ୍ତିଭୂମି ଥିଲା, ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। 1 2 ନମ୍ବର କଥା ହେଲା, ସଂଗଠନଟା ଆଜି ପର୍ଯ୍ୟନ୍ତ ଗୋଟେ ସ୍ପ୍ଲିଟ୍ ହେଇନି। ବିଶ୍ୱରେ
ଏଇଥି ମଧ୍ୟରେ ବହୁତ ବଡ ବଡ ସଂଗଠନ ଭାଙ୍ଗି ଯାଇଛନ୍ତି। ଏ ଦୁଇଟା କଥାରୁ ଆପଣ ଅନୁମାନ କରିପାରିବେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗମ୍ଭୀର୍ଯ୍ୟଟା କେତେ ଏବଂ ତାଙ୍କର କାର୍ଯ୍ୟ ପଦ୍ଧତି। ଏବଂ ମୁଁ ନାହିଁ, ଯେମିତି କେବଳ ମୁଁ ନୁହେଁ, ଆହୁରି ବହୁତ ଲୋକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଜଡିତ ଅଛନ୍ତି। ଭାରତବର୍ଷର ଆଜିର ଦିନରେ ସବୁଠାରୁ ବଡ ସାଂସ୍କୃତିକ ଆଉ ସୋସିଆଲ ଅର୍ଗାନାଇଜେସନ ହଉଛି RSS। ଆଜ୍ଞା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯିଏ ଥରେ ଆସେ ସିଏ ଯାଇପାରେନି, ଆଉ ସଂଘରେ ହିଁ ସିଏ ରହିଯାଏ। ଏବଂ ଏ ସଂଘରେ ଏତେ ଭଲ ପାଇବା ମିଳେ ଏବଂ ସଂଘରେ କାମ କରିବାର ଏତେ ଫ୍ରିଡମ ଥାଏ। ତେଣୁ ଆମେ ସୌଭାଗ୍ୟ ଯେ ଆମେ ଭାରତବର୍ଷରେ ଜନ୍ମ ହେଇଛୁ। ତାଠୁ ଅଧିକ ସୌଭାଗ୍ୟ ଯେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡିତ ହେବାର ସୁଯୋଗ ମିଳିଛି। ମୁଁ ବେଳେ ବେଳେ ଭାବେ ଆଜ୍ଞା ଯେ ଏଭଳି ଯଦି ଐଶ୍ୱର୍ଯ୍ୟ ଆଶୀର୍ବାଦ ନଥିବ ମାନେ ଭଗବାନଙ୍କର, ଆପଣ ସଂଘ ସହିତ ଯୋଡି ବି ପାରିବେ ନାହିଁ। ତେଣୁ ଏଭଳି ସୋସିଆଲ କଲଚରାଲ ଅର୍ଗାନାଇଜେସନ ପୃଥିବୀରେ କୋଉଠି ମିଳିବ ନାହିଁ। ମାନେ ବହୁତ ମୁଁ ଟେକିକି କହୁନାହିଁ, ବଟ୍ ଯୋଉଟା ରିଆଲିଟି। ଆଜି ବି ଦେଖନ୍ତୁ, ସକାଳ 6ଟା ବେଳେ ସାରା ଭାରତ ବର୍ଷରେ ହଜାର ହଜାର ଗାଁରେ ଗୋଟିଏ ପ୍ରାର୍ଥନା, ଗୋଟିଏ ଲକ୍ଷ୍ୟରେ ଏକାଠି ହେଇକରି ବୋଲିବା, ଇଏ ଗୋଟେ ସପ୍ତାହର ଭିତରୁ ଗୋଟେ ବହୁତ ବଡ ଆଶ୍ଚର୍ଯ୍ୟ କଥା ନୁହେଁ କି? ତେଣୁ ପଲିଟିକାଲ ପାର୍ଟି, ଅନ୍ୟ ସଂଗଠନ, ମିଶନାରୀ ମାନେ, ବହୁତ ଅନ୍ୟ ସଂଗଠନ ମାନେ ପଇସା ଖର୍ଚ୍ଚ ବହୁତ କଥା କଲା ପରେ ବି ଏ ଜାଗାରେ ପହଞ୍ଚି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସଂଘର ଯୋଉ ଭଲ୍ୟୁଣ୍ଟାରିଲି କାର୍ଯ୍ୟ କରାଯାଇଥାଏ, ଆଉ ଏଠି କୌଣସି ବି ଅର୍ଥର ଲାଳସ ନଥାଏ। ଯଦି ଦେଖିବେ 98% ଜିଲ୍ଲା ଏବେ ଶାଖା ଲାଗୁଛି ଭାରତବର୍ଷର 98% ଜିଲ୍ଲାରେ। ଆଉ ସବୁଠାରୁ ଅଧିକା ସେବା କାର୍ଯ୍ୟ ଯଦି ପୃଥିବୀରେ କୋଉଠି କରାଯାଉଛି ତାହା ସଂଘ ଦ୍ୱାରା କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଈଶ୍ୱରଙ୍କର ଇଚ୍ଛା ଥିଲେ ଏଥିରେ ଜଣେ ଜଡିତ ହେଇପାରିବ। ସଂଘକୁ ଯିଏ ଆସେ ତା ଉପରେ ସଂଘର ଗୋଟେ ପଜିଟିଭ ଇମ୍ପାକ୍ଟ ପଡେ। ଆଜ୍ଞା ଏବଂ ସେ ଯୋଉ ପ୍ରଫେସନରେ ଥାଉ, ସିଏ ରାଜନୀତିରେ ଥାଉ, ସିଏ ଫିଲ୍ମ ସିନେମା କରୁ, ସେ ସାମ୍ବାଦିକତା କରୁ, ସିଏ ଅନ୍ୟ ପ୍ରଫେସନ କରୁ, ତାର ପ୍ରଫେସନାଲ ଲାଇଫରେ ଗୋଟେ ପ୍ୟୁରିଟି ଆସେ, ଗୋଟେ ସ୍ୱଚ୍ଛତା, ଗୋଟେ ନିଷ୍କଳଙ୍କ ଭାବରେ କାମ କରିବା, ଆଉ ଗୋଟେ ରାଷ୍ଟ୍ରୀୟ ଭାବନାରେ କାମ କରିବା। ଏଇଟା ସ୍ୱତଃପ୍ରବୃତ୍ତ ଯିଏ ସଂଘରେ ଯୋଡି ହେଇଯାଏ ଆସିଯାଏ। ଆଜ୍ଞା ଏତେ କମ ବୟସରୁ ଆପଣ ମୁଖପାତ୍ର ଭଳି ଦାୟିତ୍ୱ ନେଇଛନ୍ତି। ଯେତେବେଳେ ନିଜ ଦଳକୁ, ନିଜ ଦଳର ଷ୍ଟାଣ୍ଡକୁ ଲାଇଭ୍ ମିଡ଼ିଆ ସାମ୍ନାରେ ଥୁଅନ୍ତି, ଜେନେରାଲି ଲାଇଭ୍ ମିଡ଼ିଆରେ ଡିବେଟ୍ କରିବା, ବିତର୍କ କରିବା ଏତେ ସହଜ ହୋଇନଥାଏ। କାରଣ ଟିକେ ଟିକେ ଭୁଲ ହେଲେ ତାକୁ 1.4 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେଇଟା ପହଞ୍ଚିଯିବ। ଆପଣ ଯେତେବେଳେ ଏଇ ସବୁ କରନ୍ତି, ଉପସ୍ଥାପନ କରନ୍ତି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି? ମୁଁ ଏପର୍ଯ୍ୟନ୍ତ ତ ସେମିତି ବହୁତ ମତେ କୋଉ ଚ୍ୟାଲେଞ୍ଜେସ୍ ଲାଗେନି। ମୂଳ କଥାଟା ହେଲା ଯେ ଆମେ କ'ଣ କହୁଛେ ତାର ସ୍ପଷ୍ଟତା ଆମ ପାଖରେ ରହିବା ଦରକାର। ସତ୍ୟତା। ଯଦି ମୋ ପାଖରେ କ୍ଲାରିଟି ନାହିଁ ମୁଁ କ'ଣ କହୁଛି, ତାହେଲେ ଭୁଲ ହେଇଯିବ। ଆଜ୍ଞା ଏବଂ ମୁଁ କହିବାର ପର୍ପୋଜ ଟା କ'ଣ, ଦୁଇଟା ଜିନିଷ, ଗୋଟେ କ୍ଲାରିଟି ଆଣ୍ଡ ପର୍ପୋଜ। ହଁ। ମୁଁ କ'ଣ ପାଇଁ କହୁଛି ଏବଂ ମୁଁ କାହିଁକି କହୁଛି, ଆଉ କ'ଣଟା କହିବି। ସ୍ପଷ୍ଟତା ମାନେ ମୁଁ କ'ଣଟା କହିବି, ଆଜ୍ଞା ପର୍ପୋଜ ମାନେ କାହିଁକି କହୁଛି ଆଉ କହିଲେ କ'ଣ ହବ। ଆଜ୍ଞା ଏ ଦିଟା ଜିନିଷ ଯଦି ଆପଣ ମାଇଣ୍ଡରେ କନଭିନ୍ସଡ ଅଛନ୍ତି, ମୁଁ ଭାବୁଛି ଭୁଲ ହବ ନାହିଁ। ମୁଁ କେବେ ଚ୍ୟାଲେଞ୍ଜେସ୍ ଫେସ୍ କରି ନାହିଁ। ହଁ, ବିଭିନ୍ନ ସମୟରେ ଯେତେବେଳେ ଆପଣ ଗଣମାଧ୍ୟମ ସାମ୍ନା କରୁଛନ୍ତି, ପ୍ରଶ୍ନ ତ ଆସିବ। ଏବଂ ଗୋଟେ ରାଜନୈତିକ ଦଳ କ୍ଷମତାରେ କେନ୍ଦ୍ରରେ 10-11 ବର୍ଷ ରହିଛି, ତେଣୁ ବିଭିନ୍ନ ପ୍ରଶ୍ନ ମଧ୍ୟ ଆସିପାରେ। କିନ୍ତୁ ପ୍ରଶ୍ନର ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଅଛି। ଏବଂ ଆମର ସରକାର ସୌଭାଗ୍ୟ ଯେ 11 ବର୍ଷ ଭିତରେ ଆଜି ବି ନରେନ୍ଦ୍ର ମୋଦିଙ୍କର ଛବିରେ ଗୋଟେ ଠୋପେ କଳଙ୍କ ଲାଗିନାହିଁ। ସରକାର ଉପରେ କେହି ଆଙ୍ଗୁଳି ଉଠେଇ ପାରିବେ ନା ଯେ ଟଙ୍କାଟେ ଖାଇଯାଇଛି ବୋଲି। ଏବଂ ସରକାର ଏତେ କାମ କରିଛି, ଆପଣ ଯେତେ ସବୁ କ୍ଷେତ୍ରରେ ଏତେ କାମ ହେଇଛି, ସେ ଯେତେ କହିଲେ ବି ଆହୁରି କଥା ଅଧିକ ରହିଯିବ, ନ କହିବା ମାନେ କହିନଥିବେ। ତେଣୁ ବହୁତ ଚ୍ୟାଲେଞ୍ଜେସ୍ ଆସେ ନାହିଁ, ବେଳେ ବେଳେ ଆସେ, ତାକୁ ପୁଣି ସାମ୍ନା କରିବାକୁ ପଡେ। ଏବେ ଯୁବପିଢ଼ିଙ୍କୁ ଯଦି ଦେଖିବା, ଗୋଟେ ପ୍ରକାର ଦିଶାହୀନ। ହୁଏତ କିଛି ଯୁବକ ଯେଉଁମାନେ ସଂଘର ସଂସ୍ପର୍ଶରେ ଆସିଛନ୍ତି ସେମାନେ ରାଷ୍ଟ୍ର ଚିନ୍ତା କରୁଛନ୍ତି। ଆହୁରି ବି ଅନେକ ଯୁବକ ଅଛନ୍ତି ଯେଉଁମାନେ ସଂଘର କାର୍ଯ୍ୟକୁ ରାଷ୍ଟ୍ର ବିରୋଧୀ କହୁଛନ୍ତି, ଆମର ଜନ ବିରୋଧୀ କହୁଛନ୍ତି। ଆଉ ସେଥିପାଇଁ ସେମାନେ ଏକ ମୋର୍ଚ୍ଚା ବି ଆରମ୍ଭ କରିଛନ୍ତି, ଯେମିତିକି ଭୀମ ଆର୍ମି ଭଳି ଅନେକ ସଂସ୍ଥା। ସେଠି ବି ଯୁବକମାନେ ଅଛନ୍ତି। ଆଉ ସେମାନେ, ଆଉ ଅନେକ ଯୁବକଙ୍କୁ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ କୋଟି କୋଟି ଫଲୋଅର୍ସ ବନାଉଛନ୍ତି କେବଳ ଭାରତକୁ ଗାଳି ଦେଇକିରି। ଏଇ ଯୋଉ ପ୍ରକାର ମାନସିକତାଟା ଏବେ ଯୁବକମାନଙ୍କ ଭିତରେ ଡେଭଲପ ହେଇଛି, ଏ ମାନସିକତା ପାଇଁ ପ୍ରକୃତରେ ଦାୟୀ କିଏ? ଦେଖନ୍ତୁ, ଆପଣ ଯଦି ଦାୟୀ ଖୋଜିବେ ତାହେଲେ ମଲ୍ଟିପଲ ରିଜନ୍ସ ଅଛି। ଏକରେ, ଦ୍ୱିତୀୟ କଥା ହେଲା, ଭାରତବର୍ଷରେ ଆଜିର ଦିନରେ ଯୋଉ ସଂଘକୁ ଗାଳି ଦବା, ହିନ୍ଦୁତ୍ୱ ବିଚାରକୁ ଗାଳି ଦବା, ଏମାନଙ୍କ ସଂଖ୍ୟା ବହୁତ କମ୍। ଯଦି କମ୍ ନ ହେଇଥାନ୍ତା ତାହେଲେ ସଂଘର ଏତେ ବିସ୍ତାର ହେଇଥାନ୍ତା କି? ଏବଂ ଆଜି ଆପଣ ଦେଖନ୍ତୁ, ହିନ୍ଦୁତ୍ୱର କଥା କହିଲେ ଲୋକମାନେ ରାସ୍ତାକୁ ଆସିକି ସମର୍ଥନ କରୁଛନ୍ତି। ବାତାବରଣ ତ ଆଗ ଭଳି ନାହିଁ, ଯୋଉଟା 1960 ମସିହାରେ ଥିଲା, କି 50 ମସିହାରେ ଥିଲା, କି 70 ମସିହାରେ ଥିଲା। 80 ମସିହାରେ ତ ବିଜେପିକୁ କମ୍ୟୁନାଲ ଦଳ ବୋଲି କହୁଥିଲେ, କିନ୍ତୁ ସେଇ ଦଳକୁ ଏବେ 12 ବର୍ଷ ହେଲାଣି ଲୋକ ଭୋଟ ଦେଇକି ଜିତଉଛନ୍ତି, ରାଜ୍ୟ ପରେ ରାଜ୍ୟ ଜିତୁଛି। ତେଣୁ ପ୍ରସଙ୍ଗ ଆପଣ ଯୋଉଟା କହିଲେ ଠିକ ଅଛି, କିଛି ଯୋଉ ଭୀମ ଆର୍ମି ଭଳିଆ ସଂଗଠନ ମାନେ ବାହାରିଛନ୍ତି, କିନ୍ତୁ ଏମାନଙ୍କର ମୂଳ ମାଷ୍ଟରଟା ତ ବିଦେଶରେ ବସିଛି ଏବଂ ଏମାନଙ୍କର ତରିକା ବିଭିନ୍ନ ସମୟରେ ବିଭିନ୍ନ ଢଙ୍ଗରେ
ସମୟରେ ବଦଳିଛି। ଦିନେ କମ୍ୟୁନିଷ୍ଟ ପାର୍ଟି ଏ କଥା କହୁଥିଲା, ଦିନେ କଂଗ୍ରେସ ଏ କଥା କହୁଥିଲା, ଆଜି ବି କଂଗ୍ରେସ ଏ କଥା କହୁଛି, ଆଜି ବି କମ୍ୟୁନିଷ୍ଟ ଏ କଥା କହୁଛି। କିନ୍ତୁ ଯେତେବେଳେ ସେମାନେ ପଲିଟିକାଲି ଲ୍ୟାଣ୍ଡସ୍କେପରେ ନିଜର ଅସ୍ତିତ୍ୱ ହରେଇଲେ, କମ୍ୟୁନିଷ୍ଟ ପାର୍ଟି ଆଜି ଖୋଜିଲେ ମିଳୁନାହାନ୍ତି, ମାନେ ସଂଗଠନ ପଲିଟିକାଲି ସ୍ପେସ୍ ତାଙ୍କର ନାହିଁ, ଆଉ ଏକ୍ଜିଷ୍ଟାନ୍ସ ନାହିଁ। କଂଗ୍ରେସ ବି ସେଇ ଜାଗାକୁ ଧୀରେ ଧୀରେ ଡିମିନିଶ ହେଇକି ପଳେଇଲାଣି। ତେଣୁ ଯେତେବେଳେ ସେମାନେ ପଲିଟିକାଲ ସ୍ପେସ୍ ପାଉନାହାନ୍ତି, ସେଇ ଆଇଡିଓଲୋଜି ସମାନ କଥା ସେମାନେ ପଲିଟିକାଲ ଫୋରମରେ କହୁଥିଲେ, ଏବେ ନନ୍ ପଲିଟିକାଲ ଫୋରମରେ କହୁଛି, ବାକି ନାଁ ବଦଳି ଯାଇଛି କିନ୍ତୁ ତରିକା ସମାନ। ଆପଣ ଯଦି ଭୀମ ଆର୍ମି ହଉ ବା ସେ ଭୀମ ଯୋଉ ଚଲେଇଛନ୍ତି, ସିଏ ଆଜି ଯାହା କହୁଛନ୍ତି ସେ 70 ବର୍ଷ ହେଲା ବିଭିନ୍ନ ବାଟରେ କହୁଥିଲେ, କଂଗ୍ରେସ କହୁଥିଲା, କମ୍ୟୁନିଷ୍ଟ କହୁଥିଲା, ଆଜି ସେମାନେ କହୁଛନ୍ତି। କିନ୍ତୁ ଏମାନଙ୍କ ବିଚାରରେ ଆପଣ ଏତିକି ଧୈର୍ଯ୍ୟର ସହିତ ମାନେ ଦୃଢ ବିଶ୍ୱାସରେ ରୁହନ୍ତୁ, ଏମାନଙ୍କ ବିଚାରରେ ସତ୍ୟତା ନାହିଁ। ଏବଂ ଏଇ ଯୋଉ କଥା କହୁଛନ୍ତି ତାଙ୍କୁ ଲାଗିଥାଇପାରେ କିଛି ସମର୍ଥନ ଏବେ ମିଳୁଛି, କିନ୍ତୁ ଲଙ୍ଗ ଟର୍ମରେ ସମର୍ଥନ ରହିବ ନାହିଁ। ଯଦି ପଲିଟିକାଲ ପାର୍ଟି ମାନେ ପଳେଇଲେ ଏଇ ଦିନେ ପଳେଇବେ, କିନ୍ତୁ ମୂଳ କଥାଟା କଣ, ସେମାନେ ଆଜି ବାବା ସାହେବ ଆମ୍ବେଦକରକୁ ରଖିଛନ୍ତି ସାମ୍ନାରେ। ବାବା ସାହେବ ଆମ୍ବେଦକର କଣ କହିଛନ୍ତି ତା ସେମାନେ କହୁନାହାନ୍ତି। ବାବା ସାହେବ ଆମ୍ବେଦକର ଥଟ୍ ଅନ୍ ପାକିସ୍ତାନରେ କଣ କହିଛନ୍ତି? ଥଟ୍ ଅନ୍ ପାକିସ୍ତାନରେ କହିଛନ୍ତି ଯେ ପପୁଲେସନ ଟ୍ରାନ୍ସଫର ହେଇଯିବା ଦରକାର। ଯଦି ଭାରତ ଧର୍ମ ଆଧାରରେ ବିଭାଜନ ହେଲା, ତାହେଲେ ଧର୍ମ ଆଧାରରେ ହିଁ ବିଭାଜନ କର। ଏଠିକାର ମୁସଲିମ ଲୋକଙ୍କୁ ପାକିସ୍ତାନ ପଠେଇ ଦିଅ, ପାକିସ୍ତାନ ବାଂଲାଦେଶର ହିନ୍ଦୁ ଲୋକଙ୍କୁ ଏଇଟା ଆଣିଦିଅ। ଏକଥା ଆଜିର କୋଉ ଭୀମ ଆର୍ମି ଆଉ ମିମ୍ ଆର୍ମି କହିବୁ କି? ଏ ତ ଭୀମ ଯୋଡି ହେଇଯାଇଛନ୍ତି। ବାବା ସାହେବ ତ ସେଇ କଥା ସେତେବେଳେ କହୁଥିଲେ। ଏବଂ ଏଇ ଯୋଉ ଭୀମ ଆର୍ମି, ଯୋଗେନ୍ଦ୍ର ମଣ୍ଡଳଙ୍କ କଥା ଆପଣ ଜାଣିଥିବେ, ଯୋଗେନ୍ଦ୍ର ମଣ୍ଡଳ ସେଇ ଭୀମ ଆର୍ମି ଆଉ ମିମ୍ ଆର୍ମିର ଲୋକ ଥିଲେ। ସେ ଯେତେବେଳେ ଭାରତ ବିଭାଜନ ହେଲା, ସିଏ ଦଳିତ କାଷ୍ଟର ଥିଲେ, ସିଏ ଏଇ ଭୀମ ଆଉ ମିମ୍ସ କରିକିରି ସିଏ କହିଲେ ନାଇଁ ମୁଁ ବାଂଲାଦେଶରେ ରହିବି। 5 ବର୍ଷ ରହିଛନ୍ତି, ତାପରେ ପୁଣି ପଳେଇ ଆସିଲେ। ତେଣୁ ଯୋଉ ଭୀମ ଆର୍ମି ଆଜି ଯୋଉ କଥା କହୁଛି, ଯେତିକି କଥା ହିନ୍ଦୁତ୍ୱକୁ ଗାଳି ଦବା, ସନାତନ ସଂସ୍କୃତିକୁ ଗାଳି ଦବା, ଇଏ ସବୁ କୌଣସି ଆଧାର ନାହିଁ। ଏବଂ ବାବା ସାହେବ ଆମ୍ବେଦକରଙ୍କର ଯୋଉ ହୁ ଆର୍ ଶୂଦ୍ର ବହି ଆପଣ ପଢିବେ, ଅନ୍ୟ ଜାଗାରେ ପଢିବେ, ହଁ ବାବା ସାହେବ ଆମ୍ବେଦକର କିଛି ଜାଗାରେ ହିନ୍ଦୁତ୍ୱକୁ ନେଇକିରି କିଛି ଜାଗାରେ ସେ ବିରୋଧ ଥିଲା, ତାକୁ ଅସ୍ୱୀକାର କରିବ ନାହିଁ। କିନ୍ତୁ ବାବା ସାହେବ ଆମ୍ବେଦକର କନଷ୍ଟ୍ରକ୍ଟିଭ ବିରୋଧ, ଜାତି ପ୍ରଥାକୁ ନେଇକି ଯୋଉ ଜିନିଷଟା ତାଙ୍କ ମନରେ ଥିଲା ସେ ହୁଏତ କହିଥାଇ ଆଉ ପାରନ୍ତି। ଜାତି ପ୍ରଥାକୁ ନେଇକି ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବି ସାମାଜିକ ସମରସତା କରୁଛି। ଆଜିର ଦିନରେ ଭାରତ ବର୍ଷରେ ଯଦି ଜାତି ପ୍ରଥାକୁ ବନ୍ଦ କରିବା ପାଇଁ, ବିଲୋପ କରିବା ପାଇଁ କୋଉ ଗୋଟିଏ ସଂଗଠନ ସକାରାତ୍ମକ ଭାବରେ କାମ କରୁଛି, ସେ ହଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କିନ୍ତୁ ଏଇ ଭୀମ ଆଉ ମିମ୍ ଏମାନେ ତ ଦେଶରେ ହିନ୍ଦୁ ଧର୍ମ ଭିତରେ ଜାତିବାଦକୁ ନେଇକି କେମିତି ବିଭାଜନ ହବ ଏବଂ କାଷ୍ଟ ସଂଘର୍ଷ ହବ, ସେଇ ଲକ୍ଷ୍ୟରେ ଅଛନ୍ତି। ଏବଂ ଏମାନେ ସାଥୀ କରିଛନ୍ତି କାହାକୁ? ମିମ୍ ଆଉ ମିଶନାରୀ। ତେଣୁ ଇଏ ବହୁତ, ମୁଁ ଭାବୁଛି ଯେ ଲୋକ ସଚେତନ ହେଲେଣି ଆଜିକାଲି ଡିଜିଟାଲ ମିଡିଆରେ, ଏବଂ ବିଭିନ୍ନ କଥା ସବୁ ଆଭେଲେବୁଲ ହେଲାଣି। ଇଏ ଯୋଉ ଥିଓରିରେ ଏଇ ଯୋଉ ବିଭ୍ରାନ୍ତି କରୁଛନ୍ତି, ବଟ୍ ଲମ୍ବା ଚାଲିଲା ଭଳି ଦେଖାଯାଉ ନାହିଁ। ଯୁବ ଅବସ୍ଥାରେ ଜଣେ ଯୁବକ ବା ଯୁବପିଢି ରାଜନୈତିକ ଦଳରେ ଯୋଗ ଦେବା କେତେ ଦୂର ଯଥାର୍ଥ? ରାଜନୀତିରେ ସବୁ ବର୍ଗର ଲୋକ ଯୋଗ ଦେବା ଦରକାର। ଏବଂ ଆପଣ ଯଦି ପଲିଟିକ୍ସକୁ ଦେଖିବେ, ଧରନ୍ତୁ ଆପଣ ଆମେରିକାର ଉଦାହରଣ ନେବେ, ଆଜି ବାରାକ ଓବାମା ରାଷ୍ଟ୍ରପତି ହେଲା ପରେ ଗୋଟେ କମ୍ପାନୀର ସିଓ ହେଇଛନ୍ତି। ଏମିତି ବହୁତ ଦେଶରେ ଅଛି, ପଲିଟିକାଲ ଲୋକ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଲା ପରେ ଯାଇକି କଲେଜରେ ପାଠ ପଢିଛନ୍ତି, ସ୍କୁଲରେ ପଢିଛନ୍ତି। ଭାରତବର୍ଷର ଟ୍ରାଡିସନଟା କଣ? ୱାନ୍ସ ଇଜ ଏ ପଲିଟିସିଆନ୍, ସବୁବେଳେ ପଲିଟିକ୍ସ କରିବ। ତେଣୁ ପଲିଟିକ୍ସଟା ସବୁବେଳେ ଡାଇଭରସିଫାଇଡ୍ ହେବା ଦରକାର। ଏବଂ ଆଜି ଆପଣ ଯଦି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟକୁ ଦେଖିବେ, ଅଶ୍ୱିନୀ ବୈଷ୍ଣବ ଭଳି ଟେକ୍ନୋକ୍ରାଟ ସେଠି ରେଲୱେ ମିନିଷ୍ଟର ହେଇଛନ୍ତି, ନିର୍ମଳା ସୀତାରାମନଙ୍କ ଭଳି ଲୋକ ଫାଇନାନ୍ସ ମିନିଷ୍ଟର ହେଇଛନ୍ତି, ଯୋଉମାନେ ଟ୍ରାଡିସନାଲ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି। ପିୟୁଷ ଗୋଏଲ ତ ଟ୍ରାଡିସନାଲ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ହଁ। କିନ୍ତୁ ଏମିତି ମଧ୍ୟ ହେଇଛି ଯେ ହେଲେ କଣ ହବ, ପଲିଟିକ୍ସଟା ଯଦି ଡାଇଭରସିଫାଇଡ୍ ହବ, ଡିଫରେଣ୍ଟ ଆଇଡିଆ ଓପିନିଅନ ଆସିବ। ଆପଣ ଯୋଉ କହିଲେ ଏଜ, ହଁ ଏଜ ଗୋଟେ ଫ୍ୟାକ୍ଟର, ସବୁ ଏଜର ରିପ୍ରେଜେଣ୍ଟେସନ ରହିଲେ ହିଁ ମୁଁ ଭାବୁଛି ପଲିଟିକ୍ସଟାରେ ଯୋଉଟା ଲୋକଙ୍କର ଏକ୍ସପେକ୍ଟେସନ ଅଛି, ପଲିସି ହଉ, ଡେଲିଭରି ହଉ, ଦେଶର ରଣନୀତି, ଷ୍ଟ୍ରାଟେଜି, ଏ ସବୁଥିରେ ଡାଇଭରସିଫାଇଡ୍ ଆଇଡିଆ ଆସିଲେ ହିଁ ସରକାରଟା, ସିଷ୍ଟମଟା ଆଉ ଟିକେ ଡେଭଲପ ହବ। ତେଣୁ ମୁଁ ଭାବୁଛି ସବୁ ଏଜ ଗ୍ରୁପର ଲୋକ ରାଜନୀତି ରହିବା ଦରକାର। ସବୁ ମାନେ ସେକ୍ସନ ଅଫ ଦି ସୋସାଇଟି ଯଦି ପଲିଟିକ୍ସରେ ଠିକ ରିପ୍ରେଜେଣ୍ଟେସନ ରହିବ, ତାହେଲେ ମୁଁ ଭାବୁଛି ସିଷ୍ଟମଟା ଡେଭଲପ ହବ। ପୂର୍ବରୁ ବିରୋଧୀ ଭାବେ ଜଣାଶୁଣା ଥିଲେ, ବିରୋଧୀ ଦଳର ମୁଖପାତ୍ର ଥିଲେ। ସେବେ ଆପଣଙ୍କର ସ୍ୱର ଭାରି ଶାଣିତ ଥିଲା, 5Tକୁ ପୁରା ଅତର୍କିତ ଆକ୍ରମଣ ମଧ୍ୟ କରୁଥିଲେ, ଆଉ ଆମର ଶ୍ରମିକମାନଙ୍କ ସମସ୍ୟା ନେଇକରି ଅନେକ ବାର ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ଆଉ ଜନବିରୋଧୀ କାର୍ଯ୍ୟକୁ ମଧ୍ୟ ସବୁବେଳେ ଭର୍ତ୍ସନା କରିଥାନ୍ତି। ଏବେ ଆପଣ ସରକାରରେ ସ୍ୱର ଟିକେ ନରମ ହେଲା ଭଳି ଲାଗୁଛି କି? ଦେଖନ୍ତୁ, ସ୍ୱର ପ୍ରଥମ କଥା ହେଲା ଯେ, ମୁଁ ଯେମିତି ପ୍ରଥମରେ କହୁଥିଲି ଯେ ବିରୋଧୀ ଦଳ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ, ଆପଣଙ୍କ ଲକ୍ଷ୍ୟ ଥାଏ ଯେ ଦଳର ଷ୍ଟାଣ୍ଡ କଣ ମିଡିଆ ଆଗରେ ରଖିବା। ଆପଣ ଯୋଉ 5T କଥା କହୁଥିଲେ,
ମୁଁ ଆଜି ଆପଣଙ୍କୁ ଗୋଟେ ମାନେ ଇନଫର୍ମେସନ ଦଉଛି ତ 5T ନେଇକି ଲୋକଙ୍କ ମନରେ ଆକ୍ରୋଶ ଥିଲା, ଆଜ୍ଞା କିନ୍ତୁ ଆକ୍ରୋଶଟା ଗୋଟେ ଆଜମ୍ପସନରେ ଥିଲା ଯେ ସିଷ୍ଟମଟା କରୁଛି କଣ। ମାନେ ପ୍ରଥମ ଥର ପାଇଁ ମୁଁ ଆରଟିଆଇ ଥ୍ରୁରୁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଡାଟା ଆଣିଥିଲୁ ଯେ କେତେ ଥର ଡାଟାଟା ବ୍ୟବହାର ହେଇଛି, କୋଉଠି କୋଉଠି ଯାଇଛନ୍ତି। ତ ତାକୁ ନେଇକି ଲୋକ ମনে ରିଆକ୍ସନ ହେଲା ଯେ ଡେଲି ମାନେ 10 କିଲୋମିଟର ବି ଫ୍ଲାଇଟ ରେ ଯାଉଛନ୍ତି, ଏଇଟା କୁହାଯାଉଥିଲା। ଆଜ୍ଞା କିନ୍ତୁ ଏହାର ଅଥେଣ୍ଟିକ ପ୍ରୁଫ ପ୍ରଥମ ଥର ପାଇଁ ମୁଁ ମିଡିଆରେ ଦେଇଥିଲି ଏବଂ ପର୍ସନାଲ କାମରେ ହେଲିକପ୍ଟର ବ୍ୟବହାର କରିବା, ତାର ଫଟୋ ତାକୁ ପ୍ରୁଫ କରିବା ସହିତ ଗୋଟେ ପ୍ରାମାଣିକ ତଥ୍ୟ ମୁଁ ଗଣମାଧ୍ୟମରେ ଆଗରେ ସାମ୍ନାରେ ଥୋଇଥିଲି। ସେମିତି ଆମ ଓଡିଶା ନବୀନ ଓଡିଶା ଏମିତି ଅନେକ କଥା ଅଛି ଯୋଉଥିରେ ଲୋକଙ୍କ ମନରେ ରିଆକ୍ସନ ଥିଲା। ଲୋକ ଏଇଟା ଗୋଟେ ପଲିଟିକାଲରେ ଗୋଟେ ସମାଲୋଚନା ଭିତରେ ଯଦିଓ ଥିଲା, ଏହାର ପ୍ରାମାଣିକତା ନଥିଲା। ସୂଚନା ଅଧିକାର ଆଇନ ତଥ୍ୟ ଆଣିବା ଏବଂ ସରକାରୀ ଚିଠିକୁ ଆଣିବା, ଏ ସବୁକୁ ଗୋଟେ ଆମେ ଗୋଟେ ୱିଥ୍ ପ୍ରୁଫ ଲୋକଙ୍କ ପାଖରେ ରଖିଲୁ ଏବଂ ତାର ଧୀରେ ଧୀରେ ନାରେଟିଭ ବଦଳିଲା ଓଡିଶାରେ। ଲୋକମାନଙ୍କ ମନରେ ଏଇ ନାରେଟିଭ ଟା ଧୀରେ ଧୀରେ ଧରିଲା ନିର୍ବାଚନ ସମୟରେ ଏବଂ ରେଜଲ୍ଟ ହେଲା। ବାକି ରହିଲା ଆଜିର ଦିନରେ ସରକାରୀ ଦଳ ହେଲେ ଆପଣଙ୍କୁ ପ୍ରଥମ କଥା ହେଲା ସରକାରର ଡେଲିଭରି ଉପରେ ଏବଂ ଅପୋଜିସନର ଆପଣ ଅପୋଜିସନ ଥିଲାବେଳେ ସରକାରକୁ ପ୍ରଶ୍ନ କରିବେ, ସରକାର ଦଳର ମୁଖପାତ୍ର ହେଲେ ଆପଣ ଅପୋଜିସନ ପ୍ରଶ୍ନର ଉତ୍ତର ଦେବେ। ତେଣୁ ଦୁଇ ପ୍ରକାର ଆପଣ ଟ୍ରାନଜିସନ ଟାଇମରେ ଏଣ୍ଟ୍ରି, ଯେମିତିକି ବିରୋଧୀ ଥିଲେ ଇମିଡିଏଟ ସରକାରକୁ ଆସିଗଲେ, ତାପରେ ଆଗରୁ ବିରୋଧାଭାସ ଥିଲା, ଏବେ ପ୍ରଶଂସା କରିବାକୁ ପଡିବ, ଆଉ ନିଜର ଯୋଉ ଯାହା କିଛି ଉଲ୍ଲେଖନୀୟ ପଦକ୍ଷେପ ନେଉଛି ଆପଣ ସରକାର, ଲୋକଙ୍କ ପାଖରେ ପହଞ୍ଚେଇବାକୁ ପଡିବ। ଲୋକ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଏକ ତ ପ୍ରଶଂସା କରିବାର କିଛି ଆବଶ୍ୟକତା ନାହିଁ, ତଥ୍ୟକୁ ଲୋକଙ୍କ ସାମ୍ନାରେ ରଖିବା ଦରକାର। ଲୋକ ପ୍ରଶଂସା କରିବା ଦରକାର, ସରକାର ଭଲ କାମ କରୁଛି ଲୋକ କହିବା ଦରକାର। ତେଣୁ ଆମର କାମ ଥାଏ ତଥ୍ୟକୁ ଲୋକଙ୍କ ସାମ୍ନାରେ ରଖିବା, ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ଏକ୍ସପେକ୍ଟେସନ ମଧ୍ୟ ଓଡିଶାରେ ଯେହେତୁ 24 ବର୍ଷ ପରେ ସରକାର ବଦଳିଛି, ନ୍ୟାଚୁରାଲି ଲୋକଙ୍କର ଏକ୍ସପେକ୍ଟେସନ ହାଇ ଅଛି। ସରକାର ମଧ୍ୟ ସେଇଭଳି ପରଫର୍ମ କରିବା ଦରକାର ଯେମିତି ଲୋକଙ୍କ ଏକ୍ସପେକ୍ଟେସନ ଫୁଲଫିଲ ହବ। ଆଉ ଆମେ ଯୋଉ ଟ୍ରାନଜିସନାଲ କଥା ଆପଣ କହୁଛନ୍ତି ଯେ ମୋର ମୁଖପାତ୍ର ଭାବରେ ଏଣ୍ଟ୍ରିଟା ଟ୍ରାନଜିସନାଲ ନୁହଁ, ମୁଁ ଭାବୁଛି ଓଡିଶା ରାଜନୀତିଟା ବି ଏବେ ଗୋଟେ ଟ୍ରାନଜିସନାଲ ମୋଡରେ ଚାଲିଛି। ଆପଣ ଆଜ୍ଞା ଯଦି ରାଜନୀତିକୁ ଲମ୍ବା ଆଖି ଆଗରେ ଦେଖିବେ ଆଜ୍ଞା କଣ କଣ ଏ ଭିତରେ ଘଟୁଛି, ମୁଁ ଯଦି 2-2.5 ବର୍ଷର ରାଜନୀତି, ବିଗତ 3 ବର୍ଷର ରାଜନୀତି ଦେଖିବି, ସବୁ ଦଳରେ ଗୋଟେ ଟ୍ରାନଜିସନାଲ ଫେଜ୍ ଚାଲିଛି ଏବଂ ଓଡିଶାରେ ରାଜନୀତି ଏଣ୍ଟାୟାର ପଲିଟିକାଲ ସିଷ୍ଟମରେ ଗୋଟେ ଟ୍ରାନଜିସନାଲ ଫେଜ୍ ଚାଲିଛି। ବିଜେଡିରେ ଗୋଟେ ଟ୍ରାନଜିସନାଲ ଫେଜ୍ ଚାଲିଛି, କଂଗ୍ରେସରେ ଗୋଟେ ଟ୍ରାନଜିସନାଲ ଫେଜ୍ ଚାଲିଛି ଏବଂ ଲୋକମାନେ ମଧ୍ୟ 24 ବର୍ଷ ଗୋଟେ ସରକାର ଥିଲା, ନୂଆ ସରକାର ହେଲା, ଇଏ ବି ଗୋଟେ ଟ୍ରାନଜିସନାଲ ଫେଜେସ୍। ତେଣୁ ଏଣ୍ଟାୟାର ଓଡିଶା ଟ୍ରାନଜିସନାଲ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଟ୍ରାନଜିସନାଲ ଫେଜ୍ ଟା ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ ଥାଏ। ମିଡିଆ ପାଇଁ ମଧ୍ୟ ଗୋଟେ ଟ୍ରାନଜିସନାଲ ଫେଜ୍ ଚାଲିଛି, ଆମେ ଦେଖୁଛୁ ମିଡିଆରେ ବି ବହୁତ କିଛି। ତେଣୁ ଏଇ ଟ୍ରାନଜିସନାଲ ଫେଜେସରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ଥାଏ, ରହିବ ନ୍ୟାଚୁରାଲି। 24 ବର୍ଷର ସରକାରର ଅନ୍ତ କରିଥିବା ସେ ଶିଶୁକୁ ଏବେ 24 ମାସ ପୁରିବାକୁ ଯାଉଛି। ଲୋକମାନଙ୍କର ଅଗାଧ ବିଶ୍ୱାସ ଥିଲା, ଅନେକ ଆଶା ରଖି ସେମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ। ଆପଣ ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିଲେଣି 2 ବର୍ଷ ଭିତରେ, ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ କିଛି ନା କିଛି କାମ କରୁଛନ୍ତି, ସରକାର ଭଲ କାମ କରୁଛନ୍ତି। ଏ ଭିତରେ ଅନେକ କିଛି ଭଲ କଥା ମଧ୍ୟ ହେଇଛି। ବିଗତ 18 ମାସ ଭିତରେ ଅନେକ ନୂଆ ନିଷ୍ପତ୍ତି ନିଆଯାଇଛି, ଯୋଉଗୁଡା ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଥିଲା, ଲମ୍ବା ସମୟ ପାଇଁ ନିଆଯାଇ ପାରୁନଥିଲା। ଏକଥା ମଧ୍ୟ ସତ୍ୟ ଯେ ଯେହେତୁ 24 ବର୍ଷ ପରେ ବଦଳିଛି, ଲୋକ ଚାହାନ୍ତି ଯେ ଆଜି ଆମେ ରାତିରେ ଶୋଇଛୁ, ସକାଳୁ ଉଠିଲା ବେଳକୁ ସବୁ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ସେଟା ହୁଏ ନାହିଁ ଏବଂ ଯେହେତୁ ଗୋଟେ ସିଷ୍ଟମ ବଦଳିଛି ଏବଂ ପ୍ରଥମ ଥର ପାଇଁ ବିଜେପିର ପୂର୍ଣ୍ଣକାଳୀନ ସରକାର ହେଇଛି ସିଙ୍ଗଲ ପାର୍ଟି ମେଜରିଟିରେ ଏବଂ ଏକ୍ସପେକ୍ଟେସନ ହାଇ ଅଛି, ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଆସୁଛି। କିନ୍ତୁ ଏତିକି କଥା 1.5 ବର୍ଷ ଭିତରେ ମୁଁ ଦେଖୁଛି ଯେ ସରକାର ଅନେକ ଗୁଡ଼ିଏ ନୂଆ ନିଷ୍ପତ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ବିଭାଗରେ ନେଇଛନ୍ତି, ବିଭିନ୍ନ କାମ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ବା ପରିକଳ୍ପନା ଡ୍ରାଫ୍ଟିଂ ଏସବୁ କାମ ମଧ୍ୟ କିଛି କିଛି କରୁଛନ୍ତି। ନିଶ୍ଚିତ ଭାବରେ ସମୟ ତ ଲାଗିବ, କିନ୍ତୁ ମୁଁ ଭାବୁଛି ଯେ ଲୋକଙ୍କ ଏକ୍ସପେକ୍ଟେସନକୁ ସରକାର ଡେଲିଭରି କରିପାରିବ, ଏଇଭଳି ବାତାବରଣ ବା ଏଇଭଳି ଆଶା ଦେଖାଯାଉଛି। ଏ 2 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣ ଅନେକ କିଛି ଦେଖିବାକୁ ପାଇଲେଣି। ମହିଳାମାନଙ୍କର ନିର୍ଯାତନା କଥା ବି ସାମ୍ନାକୁ ଆସିଛି, ଆଉ ଗୁଣ୍ଡାଗର୍ଦ୍ଦି, ମର୍ଡର, ସବୁ ଓଡ଼ିଶାବାସୀ ମୁକ ସାକ୍ଷୀ। ଏଠି ଯେଉଁମାନେ ଦୋଷ କରୁଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି, ତାଙ୍କର ନା ସରକାରଙ୍କୁ ଭୟ ଅଛି ନା ପ୍ରଶାସନକୁ ଭୟ। ଆପଣ ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି କରୁଥିବା ଲୋକ ଆଉ ଏ ଅଚଳାବସ୍ଥା ଯେଉଁ ସୃଷ୍ଟି ହେଉଛି, ସେଥିପ୍ରତି କେତେ ଯତ୍ନବାନ ଅଛି ଆପଣଙ୍କ ସରକାର? ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଗୋଟେ କଥା ହେଲା ଯେ ବିଗତ ବର୍ଷ ଆମ ସରକାର ସମୟରେ ନିଶ୍ଚିତ ଭାବରେ କିଛି ଘଟଣା ଘଟିଛି, ଆଗରୁ ମଧ୍ୟ ଘଟୁଥିଲା। ଆମେ ଯେ ସରକାରକୁ ଆସିଲୁ ଆଉ ଓଡ଼ିଶାର କ୍ରାଇମ ହେବ ନାହିଁ, ଏଇଟା କୋଉ ପଲିଟିକାଲ ପାର୍ଟି କହିପାରିବ ନା, ବା କୋଉ ଦେଶରେ ବି ସମ୍ଭବ ନୁହେଁ। କୌଣସି ରାଜ୍ୟ, କୌଣସି ଦେଶ, କୌଣସି ମହାଦେଶ ଯେ କ୍ରାଇମ ହେବ ନାହିଁ, ଏଇଟା ଗୋଟେ ଇମ୍ପସିବୁଲ କଥା, ସତ୍ୟ ଯୁଗର କଥା। ସତ୍ୟ ଯୁଗର କଥା। କ୍ରାଇମ ଘଟୁଛି, କିନ୍ତୁ
ଆପଣ 1.5 ବର୍ଷ ଭିତରେ ଦେଖନ୍ତୁ କୌଣସି କୌଣସି ଗୋଟେ ବି ସିଙ୍ଗଲ ଉଦାହରଣ ଆପଣ ଦିଅନ୍ତୁ ଯୋଉଠି ଅପରାଧୀକୁ ପଲିଟିକାଲ କାରଣ ପାଇଁ ଛାଡି ଦିଆଯାଇଛି ବା ଅପରାଧୀକୁ ସରକାର ଧରି ନାହିଁ, ପୋଲିସ ଧରି ନାହିଁ, ଏମିତି କୌଣସି ଘଟଣା ଘଟି ନାହିଁ। ପୂର୍ବ ସରକାର ସମୟରେ ଘଟୁଥିଲା ମାଳ ଘଟଣା, ପିପିଲି କଳାହାଣ୍ଡିର ସେ ମାହାଲିଂ କଲେଜ ଘଟଣା ହଉ, ଜଗତସିଂହପୁର ଘଟଣା ହଉ, ବହୁତ ଘଟଣା ଅଛି, ନବଦାସ ହତ୍ୟାକାଣ୍ଡ, କୌଣସି ବହୁ ଜାଗାରେ ଆମେ ଦେଖିଛୁ ପଲିଟିକାଲ କାରଣ ପାଇଁ ଅପରାଧୀକୁ ଫସେଇ ଦିଆଯାଉଥିଲା। ବିଧାନସଭା ଦିନ ଦିନ ବନ୍ଦ ହେଇଛି ଗୋଟେ ଗୋଟେ ଘଟଣାରେ, ଯାଜପୁର ଘଟଣା, ନୟାଗଡ଼ ପରୀ ଘଟଣା, ବିଧାନସଭା ଦିନ ଦିନ ବନ୍ଦ ହେଇଛି, ହାଉସ ଚାଲିପାରେ ନାହିଁ। କାରଣ ଯେ ମାନେ ଗୋଟେ ଏଷ୍ଟାବ୍ଲିଶ ଭଳିଆ ଲାଗେ ଟ୍ରୁଥଟା ଯେ ଅପରାଧୀର ପଲିଟିକାଲ ଲିଙ୍କ ଡାଇରେକ୍ଟ ହଉଛି କିନ୍ତୁ ପୋଲିସ ଧରୁନାହିଁ, କମ୍ ସେ କମ୍ ଏ ସମୟରେ ତ ସେ ଘଟଣା ଘଟୁନାହିଁ। ଦ୍ୱିତୀୟ କଥା ହେଲା ଯୋଉ ଜାଗାରେ କ୍ରିମିନାଲ ଇନସିଡେଣ୍ଟ ଘଟୁଛି ପୋଲିସ ତତ୍ପର ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। ଆପଣ ଯଦି ଲାଷ୍ଟ ମାସେ 2 ମାସ ଭିତରେ ଦେଖିବେ ଧଉଳି ଘଟଣା ହଉ, କିସ୍ ଘଟଣା ହଉ, ଗୋପାଳପୁର ହଉ ଯୋଉ ହେଇଥିଲା ପୂର୍ବରୁ, ସବୁ ଜାଗାରେ ପୋଲିସ ଅପରାଧୀକୁ ଧରୁଛି। ବାକି ରହିଲା ଆପଣ ଏବେ ଯଦି ନ୍ୟାସନାଲ ରିପୋର୍ଟ ଗୋଟେ ପବ୍ଲିଶ ହେଇଥିଲା ଯେ ଭୁବନେଶ୍ୱର ହଉଛି ଦେଶର ସେକେଣ୍ଡ ସେଫେଷ୍ଟ ସିଟି ଫର ଓମେନ୍, ପ୍ରାଇଭେଟ ସଂସ୍ଥାଟି ପବ୍ଲିଶ କରିଥିଲା। ଯାହା ବି ହଉ, ତ ଏଇଟା ଗୋଟେ ଇଣ୍ଡିକେଟ କରୁଛି ଯେ ଲ ଆଣ୍ଡ ଅର୍ଡରକୁ ସରକାର ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମୂଳ କଥାଟା ହେଲା ଯେ କ୍ରିମିନାଲ ଅପରାଧୀ ଯଦି ପୋଲିସ ବିନା ପଲିଟିକାଲ ପାଟ୍ରୋନାଇଜ ନ ରହି ଅପରାଧୀକୁ ଧରିବ ଆଉ ତାକୁ କାର୍ଯ୍ୟାନୁଷ୍ଠାନ ନବ, ଧୀରେ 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 ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲକୁ ଆସିଯିବ। ମୁଁ ଭାବୁଛି ପୋଲିସ ସେଇ ଦିଗରେ କାମ କରୁଛି, ଆଉ ଟିକେ ଯତ୍ନ ନେବାକୁ ପଡିବ। ଏକ୍ସେମ୍ପଲାରୀ ଆକ୍ସନ ନହେଲେ ଅପରାଧ ବଢିବ। ନ୍ୟାଚୁରାଲି ଏକ୍ସାମ୍ପଲାରୀ ଆକ୍ସନ ନବା ସହିତ ଅପରାଧୀ ମନରେ ଯେମିତି ଭୟ ତିଆରି ହେବ ବ୍ୟବସ୍ଥା ପ୍ରତି, ପୋଲିସ ପ୍ରତି, ଏ ପ୍ରକାର ବାତାବରଣ କରିବା ପାଇଁ ପଡିବ, ନହେଲେ ଏସବୁ ଘଟଣା କଣ୍ଟ୍ରୋଲ କରିହେବ ନାହିଁ। ଆପଣଙ୍କ ଦଳ ସରକାରକୁ ଆସିଲା, ସେତେବେଳେ ବିରୋଧ ଥିଲା କୋଉମାନଙ୍କୁ, ଯୋଉ ପ୍ରଶାସନିକ ବ୍ୟବସ୍ଥାକୁ, ଯୋଉ ବ୍ୟୁରୋକ୍ରାଟିକ ବ୍ୟବସ୍ଥାଟା ଓଡ଼ିଶାରେ ଡେଭଲପ ହେଇଯାଇଥିଲା, ଯିଏକି ସମ୍ପୂର୍ଣ୍ଣ ଭାବେ ଶାସନ କଳକୁ ଅକ୍ତିଆର କରିକି ରଖିଥିଲା। ସେତେବେଳେ ଆପଣମାନେ ତୁମି ତୋଫାନ କଲେ, ଆପଣ ମଧ୍ୟ ଅନେକ ତଥ୍ୟ ପ୍ରଦାନ କରିଛନ୍ତି ଯେ ସେମାନେ କୋଉଠି ନା କୋଉଠି କରପସନରେ ଲିପ୍ତ ଅଛନ୍ତି, କୋଉଠି ନା କୋଉଠି ଅନେକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଉଠିକି ପୂର୍ବ ସରକାରକୁ ସୁହାଇଲା ଭଳି। ଏବେ ମଧ୍ୟ ସେମାନେ ଅନାୟାସରେ ତାଙ୍କ ଫିଲ୍ଡରେ ବ୍ୟସ୍ତ। ଆପଣଙ୍କର 2 ବର୍ଷର ସରକାର ଆସିଗଲା, ଆପଣଙ୍କ ଦଳ ଏବେ ଗୋଟେ ଅଗ୍ରଣୀ ଦଳ ହେଇସାରିଲାଣି, ତଥାପି ତାଙ୍କ ଉପରେ କୌଣସି ଆକ୍ସନ ହେଲାନି। ଏହା ଦ୍ୱାରା ଲୋକମାନେ ଆଗାମୀ ଦିନରେ ଆପଣଙ୍କୁ ଭରସା କରିବେ? ଦେଖନ୍ତୁ ଆକ୍ସନ ତ ହଉଛି, ଏବେ ଇତିମଧ୍ୟରେ ଯଦି ଆପଣ ଦେଖିବେ ପାଖାପାଖି 150ରୁ ଅଧିକ ଭିଜିଲାନ୍ସ କେସେସ୍ ଧରିଛି, ବହୁତ ଅଫିସରଙ୍କୁ ବାନ୍ଧିଛି, ଏବଂ ଆୟ ବହିର୍ଭୂତ ସମ୍ପତ୍ତି ହଉ, ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିବା ହଉ, ଭିଜିଲାନ୍ସ ବହୁତ ଜାଗାରେ ଧରିଛି। ବାକି ବ୍ୟୁରୋକ୍ରାଟିକ ସିଷ୍ଟମ, ଦେଖନ୍ତୁ ବ୍ୟୁରୋକ୍ରାଟିକ ବ୍ୟବସ୍ଥାଟା ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ସିଷ୍ଟମର ଗଭର୍ନାନ୍ସର ଗୋଟେ ପାର୍ଟ, କିନ୍ତୁ ପୂର୍ବ ସରକାର ସମୟରେ ଏଇ ବ୍ୟୁରୋକ୍ରାଟିକ ସିଷ୍ଟମଟା ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ବା ପଲିଟିକାଲ ସିଷ୍ଟମକୁ ଡୋମିନାନ୍ସ କରିଦଉଥିଲା। ଏବେ ତା ସ୍ଥିତି ନାହିଁ। ଏବେ ମନ୍ତ୍ରୀମାନେ ଅଭିଯୋଗ ନେଉଛନ୍ତି, ଆଗରୁ ତ ଅଫିସର ଅଭିଯୋଗ ନେଉଥିଲେ, ବୁଲି ବୁଲିକି ଅଭିଯୋଗ ନେଉଥିଲେ, ଏବେ ମନ୍ତ୍ରୀମାନେ ଅଭିଯୋଗ ଶୁଣୁଛନ୍ତି, ମନ୍ତ୍ରୀମାନେ ଏକ୍ଜିକ୍ୟୁଟ କରିବା ପାଇଁ ବ୍ୟୁରୋକ୍ରାଟକୁ ଦଉଛନ୍ତି। ବ୍ୟୁରୋକ୍ରାଟ ସବୁବେଳେ ଆସିଷ୍ଟ କରିବା ଦରକାର ପଲିଟିକାଲ ସିଷ୍ଟମକୁ। ହଁ, ଏବେ ବି କିଛି ଓଡ଼ିଶାରେ ବ୍ୟୁରୋକ୍ରାଟ ଅଛନ୍ତି ଯୋଉମାନେ ଖଲଖଲ ହଉଛନ୍ତି, ଯୋଉମାନେ ଭାବୁଛନ୍ତି ଏବେ ବି ଯେ ଏ ମନ୍ତ୍ରୀମାନେ କିଛି ପୂର୍ବାଭାସ ଯାଇନି, ମନ୍ତ୍ରୀମାନେ କିଛି ଜାଣିନାହାନ୍ତି। ଏବେ ବି ସେଇ ପୂର୍ବରୁ ଯେମିତି ଟଙ୍କା ରୋଜଗାର କରିବାର ଗୋଟେ ଲୋଭ ଥିଲା, ଏବଂ ସେଇ ଯୋଉ ସିଷ୍ଟମ ଯୋଉ ସିମ୍ପଟମ୍ସଟା ତାଙ୍କର ଆଗରୁ ଥିଲା ଯେମିତି କରୁଥିଲେ, ଏବେ ବି ସେବାଟା ସେମାନେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଟା କେବେ ବି ସଫଳ ହବ ନାହିଁ। ଏବଂ ବିଜେପି ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ସିଷ୍ଟମରେ କାମ କରୁଥିବା ଦଳ, ଦଳର ବ୍ୟବସ୍ଥାଟା ଏବଂ ଦଳର ଆମେ ତ ମୂଳ ଲଢେଇଟା 24 ନିର୍ବାଚନରେ କଣ ଥିଲା, ଏଇ ଯୋଉ ଅଗଣତାନ୍ତ୍ରିକ ପ୍ରକ୍ରିୟା ଯୋଉଟା ନନ୍ ଡେମୋକ୍ରାଟିକ ୱେରେ ବ୍ୟୁରୋକ୍ରାଟିକ ସିଷ୍ଟମ ଓଡ଼ିଶାରେ ଚାଲୁଛି, ତାକୁ ଆମେ ଶେଷ କରିବା। ତେଣୁ ଆମ ଲଢେଇଟା ତ ସେଇ ଜାଗାରେ ଥିଲା। ଏବଂ ମୁଁ କେବେ ବି କହିବି ଯେ ନାହିଁ ଯେ ସବୁ ବ୍ୟୁରୋକ୍ରାଟ ଖରାପ ବୋଲି, ବହୁତ ଭଲ ବ୍ୟୁରୋକ୍ରାଟ ମନ୍ତ୍ରୀମାନଙ୍କ ସାଙ୍ଗରେ ଟିମ୍ ଭଳି କାମ କରୁଛନ୍ତି, ଏମଏଲଏ ମାନଙ୍କ କଥା ଶୁଣୁଛନ୍ତି, ଚେୟାରମ୍ୟାନ ମାନେ ସରପଞ୍ଚ ମାନଙ୍କ କଥା ଶୁଣୁଛନ୍ତି, ଭଲ ବ୍ୟୁରୋକ୍ରାଟ ଅଛନ୍ତି। କିଛି ବ୍ୟୁରୋକ୍ରାଟ ରହିଛନ୍ତି, ଯେମିତି ସବୁ ଜାଗାରେ କିଛି ପଲିଟିକାଲ ଲୋକ ଖରାପ ଥାନ୍ତି, କିଛି ସାମ୍ବାଦିକ ଖରାପ ଥାନ୍ତି, କିଛି ଡାକ୍ତର ଖରାପ ଥାନ୍ତି, ସେମିତି କିଛି ବ୍ୟୁରୋକ୍ରାଟ ଖରାପ ଅଛନ୍ତି। ତେଣୁ ଆମର ଲଢେଇଟା ସେ କିଛି ବ୍ୟୁରୋକ୍ରାଟଙ୍କ ବିରୋଧରେ, ଏବଂ କିଛି ବ୍ୟୁରୋକ୍ରାଟ ଏବେ ବି ପ୍ରଭାବଶାଳୀ ଅଛନ୍ତି, ସାମାଜିକ ତତ୍ତ୍ୱ ଯୋଉମାନେ ସମାଜରେ ଯୋଉ ଜାଗାରେ ସବୁ ଜାଗାରେ ଥାନ୍ତି, ଯୋଉମାନେ ପ୍ରତିଷ୍ଠିତ ଥାନ୍ତି ସମାଜର କାମ କରିବା ପାଇଁ, କିନ୍ତୁ ନିଜର ବ୍ୟକ୍ତିଗତ କାମ ସବୁବେଳେ କରିଥାନ୍ତି। ସେଇ ମାଇଣ୍ଡସେଟ୍ ଯୋଉ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ଗୋଟେ ସତର୍କ ଘଣ୍ଟି ବାଜି ସାରିଲାଣି। ଯଦି ସେମାନେ ନ ସୁଧୁରିବେ, ହୁଏତ ସରକାର ସେମାନଙ୍କ କଥା ବୁଝିବେ ଏବଂ ସରକାର ମଧ୍ୟ କିଛି କିଛି
ଏଇ ଦିଗରେ କାମ ଆରମ୍ଭ କରିଛନ୍ତି। କିନ୍ତୁ ମୂଳ କଥା ହେଲା ଯେ ଏଇ ଯୋଉ ବ୍ୟୁରୋକ୍ରାଟ ଆଉ ଲେଜିସ୍ଲେଟିଭ ସିଷ୍ଟମ ଏ ଦୁଇଟାକ ପାରାଲାଲି ନ ଚାଲି ଦୁଇଟି ଯାକ ମିଳିତ ଭାବରେ ଚାଲିଲେ ରାଜ୍ୟର ଉନ୍ନତି ହେବ। ଯୋଉମାନେ ଶୁଣୁନାହାନ୍ତି ସରକାର ସେମାନଙ୍କ ପାଇଁ ଠିକ ରାସ୍ତା କାଢିବେ ନିଶ୍ଚିତ ଭାବରେ। ଏବଂ ଓଡିଶାରେ ଆଜି ଯୋଉ ଆମେ ଯାହା ବିରୋଧରେ ଲୋକଙ୍କର ଆକ୍ରୋଶ ଥିଲା, ଯୋଉ ବିରୋଧରେ ଜନମତ ଥିଲା, ତାକୁ ସରକାର ବୁଝିଛନ୍ତି ଏବଂ ସରକାର ସେଇ ଦିଗରେ କାମ କରୁଛନ୍ତି। ଆପଣଙ୍କର 10 ବର୍ଷର ସାମ୍ବାଦିକତା, ଏ କିଛି ଦିନର ରାଜନୈତିକ ଯାତ୍ରା, ଦୁଇଟାରେ କୋଉଟା ବେଶୀ ସହଜ ଲାଗୁଛି? ମୁଁ କେବେ ତ ମୁଁ ଭାବେ ନାହିଁ ଯେ ରାଜନୀତି ଯାତ୍ରା ମୋର, ମୁଁ ଭାବୁଛି ବୋଧେ ଆମେ ଏବେ ବି ପ୍ରଥମ ଶ୍ରେଣୀରେ Beginners. ପଢୁଛୁ, ଆଜ୍ଞା, ଅକ୍ଷର ଶିଖିଛୁ, ଆମେ ଆଗକୁ ବି ଯାଇନାହୁଁ। ତେଣୁ ମୁଁ କେବେ ବି କମ୍ପେୟାର କରିପାରିବି ନାହିଁ ଯେ ମାନେ ଗୋଟେ ଯୁବ ବୟସରେ ହିଁ କମ୍ପାରିଜନ ଥାଏ, କାରଣ ଆପଣଙ୍କ ପାଖରେ ଏବେ ବି ସମୟ ଅଛି ଆଉ ନୂଆ ନୂଆ କ୍ଷେତ୍ରରେ ଯିବା ପାଇଁ। ଦେଖ- କିନ୍ତୁ ଏଇ ଯୋଉ ଦୁଇଟା ଭିତରେ ଯଦି ସାମଞ୍ଜସ୍ୟ କରିବେ, ଦୁଇଟାକର ଲକ୍ଷ୍ୟ ମଧ୍ୟ ଏକ, ଯେ ସମାଜରେ କିଛି ପରିବର୍ତ୍ତନ ଆଣିବା। ଦେଖନ୍ତୁ ଆଶିଷ ଭାଇ, ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି ମୁଁ ଭାବେ ଯେ ମୁଁ ଟିକେ ଟିକେ ରାଜନୀତି କରୁଛି, ଏଇ ଆଜ୍ଞା। ଭାବେ ଯେ ଆମେ ଖବରଟାକୁ ସେଇ ଦୃଷ୍ଟିରେ ଦେଖୁଥିଲୁ। ଆମେ କେବଳ ସାମ୍ବାଦିକତା ହିଁ ଖବର ଦେଖୁଥିଲୁ କରୁଥିଲୁ, ଠିକ ଅଛି। ବଟ୍ ସାମ୍ବାଦିକତା କଲାବେଳେ ମତେ କୋଉଠି କୋଉଠି ନା ରାଜନୀତିର ଫିଲିଙ୍ଗସ ବା ରାଜନୀତିର ସାଙ୍ଗରେ ଜଡିତ ହେଲା ଭଳି ଲାଗୁଥିଲା। ଆଉ ଏବେ ତାର ଓଲଟା ହେଇଯାଇଛି, ଆମେ ରାଜନୀତି କଲାବେଳେ ମତେ ବେଳେ ବେଳେ ଲାଗୁଛି ମୁଁ ସାମ୍ବାଦିକତା କରୁଛି ବୋଧେ। ସାମ୍ବାଦିକତାର ଫିଲିଙ୍ଗସ ମଧ୍ୟ ବେଳେ ବେଳେ ଆମକୁ ପଳେଇ ଆସୁଛି। ତେଣୁ ଏଇଟା ପାର୍ଟ ମାନେ ଆପଣ ଯୋଉ ପ୍ରଫେସନରେ ବି ଥାଆନ୍ତୁ, ଯଦି ଆପଣ ଇଣ୍ଟରଲିଙ୍କ ଅଛି ତ ଏଟା ଫିଲ୍ ହବ। ଏଟା ବହୁତ, ମୁଁ କେବେ ବି କମ୍ପାରିଜନ କରେ ନାହିଁ। ମୁଁ ଭାବେ ଏବେ ବି ମୁଁ ସାମ୍ବାଦିକତା ଅଛି, ସେତେବେଳେ ମୁଁ ଭାବୁଥିଲି ମୁଁ ଏବେ ବି ରାଜନୀତି ବୋଧେ କରୁଛି। ସିଏ ବହୁତ କିଛି ସେଥିରେ ଅସୁବିଧା ନାହିଁ ବା ସୁବିଧା ନାହିଁ, ଚାଲିଛି। ସାମ୍ବାଦିକତା କ୍ଷେତ୍ରରେ ଆପଣ ଏବେ ଓଡ଼ିଶାର ଯୋଉ ସମାଜ ପରିବେଷଣ କରୁଥିବା ସଂସ୍ଥା ମାନଙ୍କୁ ଦେଖୁଛନ୍ତି, ଆଉ ଲୋକମାନଙ୍କର କଥା ମଧ୍ୟ ସେମାନେ କହୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସାମ୍ବାଦିକତାରେ ପାଠ ପଢା ଯେମିତି ଥାଏ ସମାନ ଧରଣର ପରିବେଷଣ ହଉଛି? ଦେଖନ୍ତୁ, ଯଦି ଆମେ ସତ କଥା କହିବା, ସତ କଥା କହୁଛି ଆଶିଷ ଭାଇ, ମୋର ବହୁତ ଶତ୍ରୁ ବାହାରିଯିବେ। ସତ କଥା ହଉଛି ଯେ ଓଡିଶାରେ ସାମ୍ବାଦିକତାଟା ଯେମିତି ଚାଲିବା କଥା ଚାଲୁନାହିଁ। ସାମ୍ବାଦିକତାରେ ବୋଧହୁଏ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଭାବନ୍ତି ଯେ ଜର୍ଣ୍ଣାଲିଜିମ ମାନେ କେବଳ ପଲିଟିକାଲ ଖବର, ମାନେ ସାମ୍ବାଦିକତାରେ ଯେ ଅନ୍ୟ ଖବର ସ୍ପେସ୍ ଅଛି। ଆପଣ କୁହନ୍ତୁ, ଯଦି ଆପଣ ଟିଭି ଚ୍ୟାନେଲ୍ସକୁ ଦେଖିବେ, ଖବର କାଗଜକୁ ଦେଖିବେ, ଓଡିଶାର ଇକୋନୋମିକ ନେଇକରି କେତେ ଖବର ଅଛି, ନାହିଁ, ଓଡିଶାର ସୋସିଆଲ ଲାଇଫକୁ ନେଇ କେତେ ଖବର ଅଛି, ଓଡିଶାର କଲଚରକୁ ନେଇ ଖବର ଅଛି କି? ତ କେବଳ ଆପଣ ସକାଳୁ ସନ୍ଧ୍ୟା ଯାଏ ରାତାରାତି ହିରୋ ହବା ପାଇଁ ପଲିଟିକାଲ ଖବରକୁ ବେଶୀ ପ୍ରାଧାନ୍ୟ। ଦୁଇଟି ଖବର ସବୁବେଳେ ଥାଏ। ଗୋଟେ ହେଲା Politics, ଆଉ ପଲିଟିକାଲ, ଗୋଟେ ଗୋଟେ ହେଲା ହେଲା ଖେଳ। କ୍ରାଇମ। ମୁଁ ସବୁବେଳେ ଡୋମିନାନ୍ସ ଦେଖେ ଦିଟା ଖବର। ଆଜ୍ଞା। ଗୋଟେ ହେଲା ରାଜନୀତି ଖବର, କୋଉ ନେତା ଛିଙ୍କିଲା, କୋଉ ନେତା କଣ ଲେଖିଦେଲା, ସେଇଟା ବହୁତ ବଡ ଖବର ହେଇକି ଛପିଯାଏ। କିନ୍ତୁ ବଡ କଲଚରାଲ ଖବର ଛପେ ନାହିଁ, ସୋସିଆଲ ଇକୋନୋମିକ ଖବର ଛପେ ନାହିଁ, ଟିଭି ଚ୍ୟାନେଲ ଦେଖାନ୍ତି ନାହିଁ, ଖବର କାଗଜରେ କୋଉ କଣରେ ଫୋପାଡ଼ି ଦିଅନ୍ତି। ଇଏ ଗୋଟେ ଅନ୍ୟାୟ। ଗଣମାଧ୍ୟମର ଯୋଉମାନେ ବଡ ବଡ ଲୋକ ଅଛନ୍ତି ମାନେ ବୁଝିବା ଦରକାର। ଦ୍ୱିତୀୟ କଥା ହେଲା ଯେ କ୍ରାଇମ, କୋଣ ଜାଗାରେ ରେପ୍ ହେଲା, କୋଣ ଜାଗାରେ ଆକ୍ସିଡେଣ୍ଟ ହେଲା, କୋଣ ଜାଗାରେ ପୋଡିଗଲା। ମୁଁ ତ ଆଶ୍ଚର୍ଯ୍ୟ, ଗୋଟେ ଭୁବନେଶ୍ୱରରେ ଗୋଟେ ଦୋକାନ ଜଳି ଯାଉଛି, ତାକୁ ଟିଭି ଚ୍ୟାନେଲ ଘଣ୍ଟା ଘଣ୍ଟା ଲାଇଭ୍ କରୁଛନ୍ତି। ମାନେ ଆପଣଙ୍କ ପାଖରେ କଣ୍ଟେଣ୍ଟ ନାହିଁ, ନ୍ୟୁଜ ନାହିଁ, ନା ଭାବି ପାରୁନାହାନ୍ତି କୋଉଟା ଖବର କୋଉଟା ଅଖବର। ଗୋଟେ ସପିଂ ମଲଟେ ଗୋଟେ ଜଳିଗଲା, ଆଜ୍ଞା। ସେଟା ମୋ ପାଇଁ କାହିଁ ଖବର ହବ? ମୁଁ ଗୋଟେ ରିଡର ବା ମୁଁ ଗୋଟେ ଟେଲିଭିଜନ ଦେଖୁଛି, ଟିଭି ଠିକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଖବର ଲାଇଭ ଚାଲିଥିବ ଚାଲିଥିବ ଚାଲିଥିବ, ଆଉ ମାନେ କିଛି news ହିଁ ପ୍ରତିଯୋଗିତା। ନଥାଏ। ଯଦି ଆପଣ ଲାଇଭ ଦେଖିଲେ ମୁଁ ବି ଦେଖେଇବି, ଆଜ୍ଞା, ସିଏ ଦେଖେଇଲେ ସିଏ ବି ଦେଖେଇବ। ଏ ଟ୍ରେଣ୍ଡରୁ ଆମେ ବାହାରିବା ଦରକାର। ଡିଜିଟାଲ ମିଡିଆରେ ଆପଣ ଦେଖିବେ ବହୁତ ଭଲ ଭଲ ହିଷ୍ଟୋରିକାଲ କଣ୍ଟେଣ୍ଟ ଆଜିକାଲି ଚାଲୁଛି। ଆଜ୍ଞା, ଓଡିଶାର ହିଷ୍ଟ୍ରିକୁ ନେଇକରି ଆଜିର ଦିନରେ କୋଉ ଟେଲିଭିଜନ ଚ୍ୟାନେଲ ବା କୋଉ ଖବର କାଗଜ କିଛି କିଛି କରିଛନ୍ତି, ଗୋଟେ ଟେଲିଭିଜନ ଚ୍ୟାନେଲ ସିରିଜ କଲେଣି କି? ନାଇଁ, ତ କରିବା ଦରକାର। ଓଡିଶା ପାଖରେ ଏତେ ପୋଟେନ୍ସିଆଲ ଅଛି। ଆମର ପୋଟେନ୍ସିଆଲ ଆଗ୍ରୋ ଇକୋନୋମି ଇଣ୍ଡଷ୍ଟ୍ରି, ଆଗ୍ରୋ ଇଣ୍ଡଷ୍ଟ୍ରିରେ ଅଛି। ଆମର ଏ ପୋଟେନ୍ସିଆଲ ଓଡିଶାରେ କଲଚରରେ ଅଛି। ଓଡିଶାର ପୋଟେନ୍ସିଆଲ ଯୋଉଟା ମୁଁ କହୁଥିଲି tourism ଟୁରିଜିମ, ଅଛି। ଆକୁ ନେଇକରି ଆମେ ସିରିଜ କରିବା ଦରକାର। ଆକୁ ନେଇକରି ଡିବେଟ ହବା ଦରକାର, କୋଉଠି ଡିସ୍କସନ ହବା ଦରକାର। ତାହା ହେଲେ ଯାଇକି ସିନା ଆମର ନୂଆ କଥା ସାମ୍ବାଦିକତା ଡାଇଭରସିଫାଇଡ ହବ, ଯୋଉ କଥା। କିନ୍ତୁ କେବଳ ପଲିଟିକାଲ କ୍ରାଇମଟା ଖବର ନୁହଁ। ଦ୍ୱିତୀୟ କଥା ହେଲା ଖବର କରିବା ପାଇଁ ମଧ୍ୟ ରିସର୍ଚ୍ଚ ହବା ଦରକାର ଏବଂ କ୍ରିଏଟିଭ ଟିମ୍ ରହିବା ଦରକାର। ଏସବୁ ମତେ ଲାଗେ ଟିକେ ଓଡିଶାରେ ଆଉ ଟିକେ ଅଧିକା ହବା ଦରକାର। ମୁଁ କାହାର ବିରୋଧୀ ନୁହେଁ, ବହୁତ ଭଲ ଲୋକ ଓଡିଶା ସାମ୍ବାଦିକତାରେ ଅଛନ୍ତି, ବହୁତ ଭଲ ଖବର ଦଉଛନ୍ତି। ବଟ୍ ଆଉ ଟିକେ ଖବର ଶାଣିତ ହବା ଦରକାର, ଆଉ ଟିକେ ଖବର ସକାରାତ୍ମକ ହବା ଦରକାର, ଆଉ ଡାଇଭରସିଫାଇଡ ଯୋଉଠି ଖବର। ପଜିଟିଭ ଇମ୍ପାକ୍ଟ ବି ଦେଇପାରୁଥିବ, କିଛି ଇନଫରମେସନ ଥିବ ଯୁବପିଢିଙ୍କୁ, ସେମିତି ବି ରହିବା ଦରକାର। ଖାଲି ପୂର୍ବ କଥା, ପାଷ୍ଟର ଆଲୋଚନା, ମାନେ ଅତୀତକୁ ଖେଳେଇବା ଖେଳେଇବା ଖେଳେଇବା, ଆଉ ଅତୀତର ଗୌରବମୟ ଇତିହାସକୁ ଯଦି ଖେଳାନ୍ତେ, ହୁଏତ ତା ଦ୍ୱାରା କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ହୁଅନ୍ତା। ଆପଣ ଯେମିତି କହିଲେ ଯେ କେବଳ କ୍ରାଇମ ପଲିଟିକ୍ସ, ଏଥିରୁ ସବୁ ବର୍ଗଙ୍କୁ କିଛି ମିଳିବନି। କିଛି ବର୍ଗଙ୍କୁ ହୁଏତ କିଛି ମିଳିଯାଇପାରେ, କିନ୍ତୁ ସମସ୍ତଙ୍କୁ କିଛି ମିଳିବ ନାହିଁ। ମାନେ ଧରନ୍ତୁ ଗୋଟେ କଥା ହେଲା, ଏଠି ଉଭୟ ଗୋଟେ ଯୋଡା ଯୋଡି ବିଷୟଟା, ଯୋଉଟା ଟିଭି ଦେଖେଇବ, ପେପର ଦେଖେଇବ, ଲୋକ ସେଟା ଦେଖିବେ। ଆଜ୍ଞା, କିନ୍ତୁ ଲୋକ ଦେଖୁଛନ୍ତି ବୋଲି ଆମେ ଦେଖିବା ତା ନୁହଁ। ଯଦି ଲୋକ, ଆପଣ ଦେଖିଥିବେ ଗୋଟେ ସମୟରେ ଓଡିଶାରେ ଗୋଟେ ଯାତ୍ରାକୁ ନେଇ ଗୋଟେ ସବୁ ଟେଲିଭିଜନ ଚ୍ୟାନେଲ ଚଲେଇଲେ। କିଏ କୁଆଡେ ପଳେଇଲା, କିଏ କୁଆଡେ ରହିଗଲା, ଆଚ୍ଛା କିଏ ପୁଣି କଣ ବାଇଟ ଦେଲା କାହା ବିରୁଦ୍ଧରେ ଆଡୁ ସାଡୁ, ତାକୁ ବି ମଧ୍ୟ ଗୋଟେ ଲାଇଭ ଚାଲିଲା। ଟିଭି ମାନେ
ଟେଲିଭିଜନରେ ବାଜିବା, ଡିଜିଟାଲ ମିଡିଆ ସ୍କ୍ରୋଲ କରିବେ ଖାଲି ବାହାରିବ। ତ ଏଗୁଡା ଆକ୍ଚୁଆଲି ଗୋଟେ ହଉଛି କଣ କହିଲେ ଶସ୍ତା କଣ୍ଟେଣ୍ଟ, ଇଏ ଲମ୍ବା ସମୟ ଚାଲିବାର କଣ୍ଟେଣ୍ଟ ନୁହେଁ। ତେଣୁ ଆମ କହିବା କଥା ଯେ ଯୋଉ ଟ୍ରେଣ୍ଡ ଚାଲିଛି ଟ୍ରେଣ୍ଡରୁ ବାହାରି ଏବଂ ଲୋକ ଦେଖୁଛନ୍ତି ବୋଲି ଆମେ ଦେଖେଇବା ତା ନୁହଁ, ଲୋକକୁ କୋଉଟା ଦେଖେଇବା ଦରକାର ଆମେ ସେଟା ଦେଖେଇବା, ଏ ମାନସିକତା ରହିବା ଦରକାର। ହଁ ବହୁତ ଜାଗାରେ ଭିଓରସିପ ର ଚାପ ଥିବ, ଆପଣ ଯେମିତି ଗୋଟେ ଡିଜିଟାଲ ପ୍ଲାଟଫର୍ମ କରିଛନ୍ତି ଆପଣ ଭାବୁଥିବେ କୋଉ କଣ୍ଟେଣ୍ଟଟା ମୋର ଭଲ ହେଲେ ଚାଲିବ, କିନ୍ତୁ ତା ମାନେ ନୁହେଁ ଯେ ଲୋକ ଭଲ ଚାଲିବ ବୋଲି ଆପଣ ନିଜ ଏଥିକ୍ସ ରୁ ବାହାରି ଯିବେ, ଆପଣ ଗୋଟେ ଭଲ ବାର୍ତ୍ତା ନ ଦଉନଥିବା କଣ୍ଟେଣ୍ଟ ଦେଖିବେ, ତା ନୁହେଁ ନା। ତେଣୁ ମୁଁ ଭାବୁଛି ସେ ଦିଗରେ ଟିକେ ଆମର ସାମ୍ବାଦିକ ମାନେ ସବୁବେଳେ ଲକ୍ଷ୍ୟ ଥାଏ ଯେ ସୋସାଇଟିରେ ଯଦି କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ଦେଇପାରିବ, କାରଣ ସବୁବେଳେ ଉଦ୍ଦେଶ୍ୟ ପ୍ରଣୋଦିତ ହବା ଦରକାର। ଯାହା ବି କିଛି କରୁଛୁ ଆପଣ ଯେମିତି କହିଲେ ସବୁ ପଛରେ ଗୋଟେ ଫୋର୍ସ ରହିବା ଦରକାର। ଏ ଫୋର୍ସଟା ଆମର ହଉଛି ହୁଏତ ଆମେ ଯୋଉଟା କରିବୁ ସେଥିରେ ସୋସାଇଟିର କିଛି ପଜିଟିଭ ଇମ୍ପାକ୍ଟ ଆସୁ। ଡେଫିନେଟଲି ଯେମିତିକି ଆମେ ନାରଦଙ୍କୁ ପ୍ରଥମ ସାମ୍ବାଦିକ କୁହେ, ନାରଦ ଯାହା ବି କରୁଥିଲେ ସୃଷ୍ଟିର ମଙ୍ଗଳ ପାଇଁ କରୁଥିଲେ। ଦେଖନ୍ତୁ ନାରଦଙ୍କର ଯଦି ସାମ୍ବାଦିକ ଆପଣ ଦେଖିବେ, ନାରଦଙ୍କର ଆକ୍ସେସ ଥିଲା ବିଷ୍ଣୁଙ୍କର ବେଡରୁମ ପର୍ଯ୍ୟନ୍ତ। ଆଜ୍ଞା, ଆଉ ନାରଦ ଯୋଉଟା କହିଲେ ସେଟା ଅସୁର ମାନେ ବିଶ୍ୱାସ କରୁଥିଲେ, ହଁ, ଭଗବାନ ବି ବିଶ୍ୱାସ କରୁଥିଲେ, ମାନେ ଉଭୟ। ଉଭୟ। ମାନେ ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ଆପଣ ଅପୋଜିସନ ପାର୍ଟିକୁ ଯୋଉ କଥାଟା କହିବେ, ଅପୋଜିସନ ପାର୍ଟି ବାଲା କହିବେ ନାହିଁ ଆଶିଷ ବାବୁ କହିଛନ୍ତି ମାନେ ଠିକ ଖବର, ଆଜ୍ଞା, ରୁଲିଂ ପାର୍ଟି ମଧ୍ୟ କହିବ ନାଇଁ ଆଶିଷ ବାବୁ କହିଛନ୍ତି ଦ୍ୟାଟ ଇଜ ଠିକ ଖବର। ଏବଂ ଆପଣ ଆକ୍ସେସ ଟା ପଲିଟିକାଲ, ମାନେ ବିଷ୍ଣୁ କିଏ, ବିଷ୍ଣୁ ପଲିଟିକାଲ ଲିଡର, ମାନେ ଆଜ୍ଞା, ଆଜିର ଦିନରେ ଆପଣ ମାନେ ଚଳଉଥିଲେ, ଶାସନ ଚଳଉଥିଲେ। ତେଣୁ ତାଙ୍କର ଆକ୍ସେସ ଟା ନାରଦଙ୍କୁ ସେଇ ପର୍ଯ୍ୟନ୍ତ ଥିଲା। କଂସ ନେଇକି ଯାଉଛି, ନାରଦଙ୍କ ଭବିଷ୍ୟବାଣୀ ହଉଛି। ହୁଁ। ତ ନାରଦଙ୍କର କ୍ରେଡିବିଲିଟି ଟା ଆଉ ନାରଦଙ୍କ ଆକ୍ସେସ ଟା, ମାନେ କ୍ରେଡିବିଲିଟି ମାନେ ଯାହା କହିଲେ କେହି କ୍ରସ୍ ଚେକ୍ କରିବେନି ଯେ ନାରଦ ଠିକ କହିଲେ କି ଭୁଲ କହିଲେ, ଟିକେ ବୁଝିଲ, ସେମିତି ନାହିଁ। ନାରଦ କହିଛନ୍ତି ନା ଦ୍ୟାଟ ଇଜ ଟ୍ରୁ। ସାମ୍ବାଦିକତା ସେଇଭଳିଆ ହେବା ଦରକାର, ମାନେ ସମୟ ଉପଯୋଗୀ ଆଉ ଯୋଉଟା Credible। ହଁ ଆଉ ଯାହା କହିଛନ୍ତି ଆଜି ଦିନରେ ସତ୍ୟ ବହୁତ ଖବରର ସତ୍ୟ ଉପରେ ଆଧାରିତ ହେଇଥିବା ଦରକାର, ସମୟ ଉପଯୋଗୀ ହେଇଥିବା ଆଜିର ଦରକାର। ଦିନରେ ବହୁତ ଖବରକୁ ଦେଖି ଲୋକ କଣ ଭାବୁଛନ୍ତି ଏଟା ସତ କଣ ହଁ, ମିଛ ହେଇଥିବ। ନିଶ୍ଚୟ। ମାନେ କଣ ଟେଷ୍ଟିଂ ହଉଛି। ତାମାନେ କଣ, ତାମାନେ କ୍ରେଡିବିଲ ସଙ୍କଟ ହେଇଛି। ତେଣୁ ମୋ କହିବା ଆଚ୍ଛା, ଦୁଇଟା ଜିନିଷ ଡେଭଲପ କରିବାକୁ ବହୁତ ସମୟ ଲାଗିବ, ମାନେ ସମୟ ଲାଗେ, ଆଉ ସେତିକି ଆକ୍ସେସ ଗୋଟେ ସାମ୍ବାଦିକତା ଗୋଟେ କ୍ରେଡିବୁଲ ହବା ପାଇଁ ବହୁତ ଟାଇମ ଲାଗେ, କିନ୍ତୁ ତାର କମି ରହିଗଲେ ମୁଁ ଭାବୁଛି ସାମ୍ବାଦିକତା ପଛରେ ରହିଯିବ। ଏବେ ଯଦି ଆମର ମେନ୍ ଷ୍ଟ୍ରିମ୍ ମିଡିଆକୁ ଦେଖିବେ, ପୁରା ଓଡ଼ିଶାରେ ଭାରତ ବର୍ଷରେ ମଧ୍ୟ ଦେଖିବେ, ସମସ୍ତେ ନିଜ ନିଜର ସଂସ୍ଥାକୁ ପ୍ରୋଟେକ୍ସନ ଦେବା ପାଇଁ ମିଡିଆ କରୁଛନ୍ତି। କିଛିଙ୍କୁ ହାତ ଗଣତି ଯଦି ଛାଡ଼ିଦେବେ, ସେ କ'ଣ ପଲିଟିକାଲ ପାର୍ଟିର ପାରିସି ହେଇନାହାନ୍ତି, ନଚେତ୍ ଆପଣ ମ୍ୟାକ୍ସିମମ୍ ମିଡିଆଙ୍କୁ ଦେଖିବେ ସେମାନେ ପଲିଟିକାଲ ପାର୍ଟିର ପାରିସି, ନହେଲେ ଅଦରୱାଇଜ ସେମାନେ ନିଜର ସଂସ୍ଥାର ପ୍ରୋଟେକ୍ସନ ପାଇଁକି ଏଇଟା ଗୋଟେ ତାଙ୍କର ମୁଖପତ୍ର। ଯେମିତି ଆମେ ମରାଠା ମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ, ଶିବାଜୀଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଆମର ବାଲ ସାହେବ ଠାକରେ ସାମ୍ନା ଜରିଆରେ ତାଙ୍କର ବକ୍ତବ୍ୟକୁ ରଖୁଥିଲେ, ହିନ୍ଦୁମାନଙ୍କୁ ଏକତ୍ରିତ କରୁଥିଲେ। ଏବେ ସେଭଳି ସ୍ଥିତି ନାହିଁ, ଏବେ କେବଳ ନିଜର ସାମ୍ରାଜ୍ୟର ସଂରକ୍ଷଣ। ଏଇଟା ଗୋଟେ ଭୁଲ ପରମ୍ପରା। କିନ୍ତୁ ଆପଣ ଯଦି ଓଡିଶାରେ ଦେଖିବେ, ସାମ୍ବାଦିକତା ପ୍ରଥମେ ଖବରକାଗଜ କୋଉମାନେ ଆରମ୍ଭ କଲେ, ସେମାନେ ପଲିଟିକାଲ ଲୋକମାନେ ଆରମ୍ଭ କରିଥିଲେ। ଆଜ୍ଞା, ସମାଜ ଗୋପବନ୍ଧୁ ଦାସ ଆଜ୍ଞା, ଆରମ୍ଭ କଲେ। ଗୋପବନ୍ଧୁ ଗୋପବନ୍ଧୁ ଦାସ ବି ଜଣେ ରାଜନୀତି ବ୍ୟକ୍ତିତ୍ୱ ଥିଲେ। ପରବର୍ତ୍ତୀ ସମୟରେ ପ୍ରଜାତନ୍ତ୍ର ହେଲା, ହରେକୃଷ୍ଣ ମହତା ମଧ୍ୟ ରାଜନୀତିରେ ଥିଲେ। ପରବର୍ତ୍ତୀ ସମୟରେ ସମ୍ବାଦ ହେଲା, ସମ୍ବାଦ ମଧ୍ୟ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା। ଧରିତ୍ରୀ ହେଲା, ଧରିତ୍ରୀ ମଧ୍ୟ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା। ଏ ଯୋଉ ସାମ୍ବାଦିକତା ଓ ରାଜନୀତି ଇଏ ସବୁବେଳେ ଯୋଡେ, ଖାଲି ଓଡିଶାର କଥା ନୁହଁ, ଆପଣ ଦିଲ୍ଲୀ ସ୍ତରରେ ମଧ୍ୟ ଦେଖିବେ ପ୍ରାୟ ସମସ୍ତ ଖବରକାଗଜ କେବଳ ଗୋଟେ ଯୋଡେ ବ୍ରାଣ୍ଡକୁ ଛାଡିଦେଲେ କୋଉଠି ନା କୋଉଠି ପଲିଟିକାଲ ଲିଙ୍କ ଥାଏ। କିନ୍ତୁ ରାଜନୀତି ଲିଙ୍କ ଖବର ଅଛି ବୋଲି ଆପଣ ଯଦି ପ୍ରଜାତନ୍ତ୍ରକୁ ଦେଖିବେ, ପ୍ରଜାତନ୍ତ୍ରରେ ଦୁଇଟା ଏଡିଟୋରିଆଲ ଛପେ, ଦୁଇଟା ଆର୍ଟିକଲ ଛପେ। ଏଇ ଆର୍ଟିକଲ ଯୋଉ କଥାଟାକୁ ଠିକ ବୋଲି କୁହେ, ଆର ଆର୍ଟିକଲ ସେ କଥାଟାକୁ ଭୁଲ ବୋଲି କୁହେ। ଏ ପ୍ରକାର ପରମ୍ପରା ମଧ୍ୟ ପ୍ରଜାତନ୍ତ୍ରରେ ଥିଲା ଗୋଟେ ସମୟରେ, ଅନ୍ୟ ଖବର କାଗଜ ମାନଙ୍କର ଥିଲା। ତା ମାନେ ହେଲା ଯେ ଖବର କାଗଜ ଯିଏ ବି ଏଡିଟର ଅଛନ୍ତି ବା ଚଲାଉଛନ୍ତି, ସିଏ ଉଭୟ ପକ୍ଷକୁ ସ୍କୋପ ଦଉଥିଲେ କଥା କହିବା ପାଇଁ। ମୁଁ ଭାବୁଛି ସେ ପରମ୍ପରାଟା ବହୁତ ଜରୁରୀ। ଏବଂ ଟେଲିଭିଜନ ମାନେ ବି ଯେତେବେଳେ ବିତର୍କ କରୁଛନ୍ତି, ସେମାନେ ଟେଲିଭିଜନ ଚ୍ୟାନେଲ୍ସ ମାନେ ମଧ୍ୟ ଉଭୟ ପାର୍ଟିକୁ ବସାନ୍ତି, ତାଙ୍କ କଥା କହିବାକୁ ସୁଯୋଗ ଦିଅନ୍ତି, ତାଙ୍କ କଥା ଇଟ୍ ଇଜ ଏ ବିୟୁଟି ଅଫ ଦି ଡେମୋକ୍ରାସି ଏବଂ ଇଟ୍ ଇଜ ଅଲସୋ ଏ ବିୟୁଟି ଅଫ ଦି ଜର୍ଣ୍ଣାଲିଜିମ୍। ସାମ୍ବାଦିକତାର କାମ ସେଇଆ। କିନ୍ତୁ ଯୋଉ ଜାଗାରେ ଏସବୁ ହଉନାହିଁ, ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡିବ ଯେ ଭାଇ ଏଇଟା ଠିକ ହଉନାହିଁ ବୋଲି। ଏବଂ ଆଜିର ଦିନରେ ସବୁଠୁ ଡିଜିଟାଲ ମିଡିଆରେ ଲୋକ ତ ଆପଣ କୌଣସି ଖବର ଦେଲେ ତଳେ କମେଣ୍ଟରୁ ଆପଣ ଜାଣିଯିବେ ଯେ ଖବରର ମାହୋଲଟା କେମିତି ଅଛି। ତେଣୁ ମୁଁ ଭାବୁଛି ଡିଜିଟାଲ ମିଡିଆ ଆଜିର ଦିନରେ ଗୋଟେ ୱାଚଡଗ ଭଳିଆ ବସିଛି ମେନ୍ ଷ୍ଟ୍ରିମ୍ ମିଡିଆକୁ ଜଗିବା ପାଇଁ। ଏବଂ ସବୁଠୁ ଗୋଟେ ରିପୋର୍ଟ ଆସିଥିଲା, ଆପଣ ମଧ୍ୟ ପଢିପାରିବେ, 77% ଇଣ୍ଡିଆରେ କଣ୍ଟେଣ୍ଟ ଲୋକ ନ୍ୟୁଜ ଇନଫର୍ମେସନ ଦେଖୁଛନ୍ତି ଡିଜିଟାଲ ମିଡିଆରେ। ମୁଁ ଭାବୁଛି ଏଟା 77%, ଆଉ ବାକି 23%ରେ ଖବରକାଗଜ ଅଛି, ଟିଭି ଅଛି। ଆପଣ ଭାବନ୍ତୁ, ମାନେ 100% ଯୋଉ ସର୍ଭେ ହେଇଥିଲା, 77% ଲୋକ ଏଇ ମୋବାଇଲରୁ ଦେଖି ଦଉଛନ୍ତି ନ୍ୟୁଜଟା, ତାମାନେ ଡିଜିଟାଲରେ ଦେଖୁଛନ୍ତି। ବାକି 23%ରେ ଖବରକାଗଜ ଅଛି,
ଟେଲିଭିଜନ ବି ଅଛି। ଟେଲିଭିଜନ ବି ଅଛି। ତେଣୁ ଇଏ ଦର୍ଶାଉଛି କଣ ଯେ ଆପଣ ଆଉ ଆଜିର ଦିନରେ ଆଉ ଯାହା ଚାହିଁଲେ ମନମାନି କରିପାରିବେନି, ଯାହା ମୁଁ ଏଇଟା ହିଁ ଖବର, ନାଇଁ ସେମିତି ହେଇପାରିବ ନାହିଁ। ଏବେ ରେଗୁଲେଟ କରିବା ପାଇଁ ଲୋକ ଅଛନ୍ତି। ତେଣୁ ମିଡିଆ ମଧ୍ୟ ଡେମୋକ୍ରାଟାଇଜ ହେଇଛି, ଯେମିତି ଗଣତନ୍ତ୍ରର ମିଡିଆରେ ମଧ୍ୟ ଆଜି ଯାଇଛି। ଲୋକ ଯୋଉଟା ଠିକ ଭୁଲ ଦେଖି ପାରିଲେଣି। ଆମେ ଏଠି ଯେ ସାମ୍ବାଦିକତା ଗୋଟେ ନୋବେଲ ପ୍ରଫେସନ, ସୋସାଇଟି ପାଇଁ ରେସ୍ପନ୍ସିବିଲିଟି ଥାଏ। ତେଣୁ ଆମେ ଟିକେ ଯତ୍ନବାନ ହେଇ ସମାଜର ମଙ୍ଗଳ ଚିନ୍ତା କରି ଖବର ପ୍ରସାରଣ କରିବା ଦରକାର। ଆଉ ମତେ ଆଉ ସାମ୍ବାଦିକତାର କିଛି ପ୍ରଶ୍ନ ପଚାରନ୍ତୁ ନାହିଁ ଭାଇ, ବହୁତ କହିଲେ ପୁଣି ମୋ ପାଟିରୁ ଆଉ କଣ ବାହାରିବ। ମୋର ମଧ୍ୟ ବହୁତ ଆଶା ଅଛି ଓଡ଼ିଶାର ଯୁବପିଢ଼ିଙ୍କୁ ନେଇକି। ଯୁବପିଢ଼ିଙ୍କ ପାଖରେ ବହୁତ କିଛି ସମ୍ଭାବନା ଅଛି, ଆଉ ଯୁବପିଢ଼ିଙ୍କ ପାଖରେ ଏତେ ଅପସନ୍ ରହିଯାଇଛି, ଆଉ ଏତେ ଅପସନ୍କୁ ତାଙ୍କ ହାତରେ ଥିବା ଏଇ ଯେଉଁ 3 ଇଞ୍ଚ 4 ଇଞ୍ଚର ମେସିନ୍ ବାଟବଣା ବି କରିଦେଉଛି। ଆପଣ ଏଇ ଯେଉଁ ସମୟରେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଡିରେକ୍ସନର ଆବଶ୍ୟକତା ଥାଏ, ସେଇ ସମୟରେ ସେମାନେ କେଉଁ ଭଳି କାର୍ଯ୍ୟ ପାଇଁ ଯତ୍ନବାନ ହେବା କଥା? ଦେଖନ୍ତୁ ଆଜିର ଦିନରେ ଆମେ ଯୋଉ ଜାଗାରେ ପୃଥିବୀରେ ପହଞ୍ଚିଛୁ, ପୃଥିବୀଟା ଜେନେରେସନ ଗ୍ୟାପଟା, ମାନେ ଜେନେରେସନଟା ଆଗରୁ କୁହାଯାଉଥିଲା ଯେ ଯେତେବେଳେ ଯଦି ଆପଣ 100 ବର୍ଷ ତଳର ଜେନେରେସନ ହଉଛି 30 ବର୍ଷରେ ବଦଳୁଥିଲା ଜେନେରେସନଟା। ଧୀରେ ଧୀରେ ସେଟା 20 ବର୍ଷ ଆସିଲା। ଏବେ କହୁଛନ୍ତି ଯେ 5 ବର୍ଷରେ ଜେନେରେସନ ବଦଳିଯିବ। ଆମ ନେକ୍ସଟ ଜେନେରେସନ ଯୋଉ ହବ, ଧରନ୍ତୁ 2040ରେ ଯୋଉ ଜେନେରେସନଟା ଜନ୍ମ ନବ, ପିଲାଟା ଜନ୍ମ ନବ, ସିଏ ଗୋଟେ ଜେନେରେସନ ହବ। 2045ରେ ଯିଏ ଜନ୍ମ, ସିଏ ଆଉ ଗୋଟେ ନେକ୍ସଟ ଜେନେରେସନ ତାକୁ କୁହାଯିବ। ଏବେ ଆମେ ଯୋଉ ଟ୍ରେଣ୍ଡ ଚାଲିଛି 10 ବର୍ଷ ଜେନେରେସନ ବଦଳୁଛି। ଆଉ ଟେକ୍ନୋଲୋଜି ବହୁତ ଫାଷ୍ଟ ହେଇଯାଇଛି ଟେକ୍ନୋଲୋଜି। ପିଲାଙ୍କ ଥିଙ୍କିଂ, ଆମେ ଯଦି ଆମର ଛୋଟବେଳୁ ଆଜି ଯାଏ ଦେଖିବା, ଆମେ ସବୁ କିଛି ଦେଖିଲେ, ରେଡିଓ ଦେଖିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖିଲେ, କଲର ଟିଭି ଦେଖିଲେ, କାନ୍ଥରେ ଟିଭି ଲାଗିଲା ଦେଖିଲେ, ମୋବାଇଲ ଧରିକିରି ଟିଭି ଦେଖିଲେ। ମାନେ ଆମେ ଏମିତି କିଛି ବି ନାହିଁ, ଆପଣ କୁହନ୍ତୁ ଆଶିଷ ଭାଇ, ଚାଲିକି ଯାଇଛେ, ସାଇକେଲରେ ଯାଇଛେ, 2 ହ୍ୱିଲରରେ ଯାଇଛେ, 4 ହ୍ୱିଲରରେ ଯାଇଛେ, ଟ୍ରେନରେ ଫ୍ଲାଇଟରେ ବି ଯାଉଛେ। ଆମେ ପିଲା ବେଳେ ଯେତେବେଳେ ସ୍କୁଲରେ ପଢୁଥିଲେ ବା କଲେଜ ପଢୁଥିଲେ, +2 ପଢୁଥିଲେ, ଆମେ କେବେ ଭାବିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ କଥା ଆସିବ ବୋଲି? କେବେ ଆସିବ? କଳ୍ପନା ହିଁ ନଥିଲା। ଭର୍ଚୁଆଲ ୱାର୍ଲଡ ବୋଲି ଆମେ କଣ ଜାଣିଥିଲେ? କିଛି ଜାଣିନଥିଲେ। ଆଜିର ଦିନ ମାନେ ଏବେ ମଣିଷର ଆବଶ୍ୟକତା ନାହିଁ, ମେସିନ ରୋବୋଟ ସବୁ କାମ କରିଦଉଛି। ଚାଟ୍ ଜିପିଟିର ସିଓ ଯିଏ ଚାଟ୍ ଜିପିଟି ବନେଇଲେ, ସିଏ କହିଲେ ସେ 5 ବର୍ଷ ପରିଶ୍ରମ କଲେ ଚାଟ୍ ଜିପିଟି ବନେଇବା ପାଇଁ। ଚାଟ୍ ଜିପିଟିକୁ ଯେତେବେଳେ ସିଏ ଜନ୍ମ ଦେଲେ, ସିଏ କହିଥିଲେ ଯେ 5 ବର୍ଷ ପରେ ଏଇଟାକୁ ଫାର୍ଷ୍ଟ କ୍ଲାସ, ମାନେ ପ୍ରଥମ ଶ୍ରେଣୀରେ ପଢିବ ସିଏ, ସେତେବେଳେ ଚାଟ୍ ଜିପିଟି ଲଞ୍ଚ ହବ। ସେ ଟାଇମ ଫିକ୍ସ କରିଥିଲେ ଯେ ପ୍ରଥମ କ୍ଲାସରେ କଣ ପଢିବ, ସେକେଣ୍ଡ କ୍ଲାସରେ କଣ ପଢିବ, ଥାର୍ଡ କ୍ଲାସରେ କଣ ପଢିବ, ଗ୍ରାଜୁଏଟ ହବ। ମାନେ ତାଙ୍କ ପ୍ରୋଜେକ୍ଟଟା ହଉଛି ଗ୍ରାଜୁଏଟ ପ୍ରୋଜେକ୍ଟ, ମାନେ 20 ବର୍ଷିଆ ପ୍ରୋଜେକ୍ଟ ଥିଲା। ସେ କହୁଛନ୍ତି ଯେ 9ମ ଶ୍ରେଣୀର ପାଠଟା ସେ 2 ବର୍ଷରେ ପଢିଦେଲା। ମାନେ କଥା ହଉଛି ତାଙ୍କର ଯୋଉ ପରିକଳ୍ପନା ଥିଲା ଯେ ଚାଟ୍ ଜିପିଟିଟା 9 ବର୍ଷରେ ଏଇ ଜାଗାରେ ପହଞ୍ଚିବ, ସେଟା ସେ 2 ବର୍ଷରେ ଆଚିଭ କଲେ। ସିଏ କହୁଛନ୍ତି ଏଇ ରେଟ୍ ଅଫ୍ ଗ୍ରୋଥ ରହିବ, ମୋର 20 ବର୍ଷ ଟାର୍ଗେଟଟା 3 ବର୍ଷରେ ହେଇଯିବ। ତା ମାନେ କଣ ଯେ ଚାଟ୍ ଜିପିଟିଟା ସେତେ ଇଣ୍ଟେଲିଜେଣ୍ଟ ହେଇଯିବ। ବୁଝିପାରୁଛନ୍ତି? ଆଜ୍ଞା। ତ ଏଥିରୁ ଆପଣ ପରିକଳ୍ପନା କରନ୍ତୁ ଯେ ଟେକ୍ନୋଲୋଜି କେତେ ଆଡଭାନ୍ସ କରିଦଉଛି। ତେଣୁ ଆଜିର ଯୁବପିଢି ଖାଲି ଟେକ୍ନୋଲୋଜି ନୁହଁ, ସବୁ କ୍ଷେତ୍ରରେ ମଧ୍ୟ ମୁଁ ଭାବୁଛି ଯେ ଦୁନିଆର ସ୍କୋପର ଅଭାବ ନାହିଁ। ଆଜିର ସମୟରେ ବହୁତ ପ୍ରକାର ସ୍କୋପ ଆସିଲାଣି। ଆଜିର ଦିନରେ ନୂଆ ଇଣ୍ଡଷ୍ଟ୍ରି କଣ ଆପଣ କହୁନାହାନ୍ତି? ଆଜିର ଦିନରେ ନୂଆ ବିଲିୟନାରୀ କିଏ? ଏଇ ଜୋମାଟୋ, ସ୍ୱିଗି, ଏସବୁ କଣ ଟେକ୍ନୋଲୋଜିକୁ ନେଇକି? ଜୋମାଟୋର ଗୋଟେ ରେଷ୍ଟୁରାଣ୍ଟ ଅଛି କି? ନା। ସ୍ୱିଗିର ଗୋଟେ ଚା ଦୋକାନ ଅଛି? କିଛି। ଓଲା ଉବେର କମ୍ପାନୀର ଗୋଟେ କାର ଅଛି? ଓୟୋର ଗୋଟେ ହୋଟେଲ ବି ନାହିଁ। ତାହେଲେ ସେମାନେ ହଉଛି ବିଲିୟନାରୀ। ତାମାନଙ୍କ ଆଇଡିଆ ସେଲ୍ସ। ଯାହା ପାଖରେ ବୁଦ୍ଧି ଅଛି, ଯାହା ପାଖରେ ଟେକ୍ନୋଲୋଜି ଅଛି, ସେ ଦୁନିଆକୁ ବଞ୍ଚେଇବ। ଆପଣ ଆଜି ପଡକାଷ୍ଟ କରୁଛନ୍ତି, ମୋ ପାଖରେ ଫେସବୁକ୍ ରେ ଆଡ୍ ଆସିଲା ଯେ ଆପଣ ପଡକାଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ସେ ଆପ୍କୁ ଆପଣ ୟୁଜ୍ କରିପାରିବେ। ଆପଣ ଧରନ୍ତୁ ଆପଣ ଗୋଟେ ଚ୍ୟାନେଲ ମେକର୍ସ, ଆପଣ କାହାକୁ ଡାକିବା ପାଇଁ ଚାହୁଁଛନ୍ତି, ସେ ଆପ୍ ଦ୍ୱାରା ସିଏ ଆପଣଙ୍କୁ ଭର୍ଚୁଆଲ ପଡକାଷ୍ଟ କରେଇଦବ। ପୃଥିବୀଟା ଏଇ ଜାଗାରେ ପହଞ୍ଚିଲାଣି। ତ ଧୀରେ ଧୀରେ ମିଡିଆ ବି ବଦଳୁଛି, ପଲିଟିକ୍ସ ମଧ୍ୟ ବଦଳୁଛି, ଆଜିର ଦିନ ରାଜନୀତିରେ ମଧ୍ୟ ବହୁତ କଥା ଆସିଲାଣି। ତେଣୁ ଯୁବପିଢି ଯଦି ପ୍ରଫେସନ ବାଛିବା ପାଇଁ ଆଉ ଆଜିର ଦିନରେ କୌଣସି ଲିମିଟେସନ ନାହିଁ। ବହୁତ ପ୍ରକାର ଡାଇଭରସିଫାଏଡ ଏବଂ ଟେକ୍ନୋଲୋଜି, ସୁଯୋଗର ଅନ୍ତ ନାହିଁ। ଆଉ ଓଡିଶା ଭଳିଆ ଜାଗା, ତେଣୁ ଓଡିଆ ଲୋକମାନେ ଆମେ ହେଇପାରୁ ଫାଇନାନ୍ସିଆଲି ବହୁତ ଆମେ ସାଉଣ୍ଡ ନୁହେଁ ଓଡିଆ ଲୋକମାନେ, କିନ୍ତୁ ଓଡିଆ ଲୋକମାନଙ୍କ ପାଖରେ ବୁଦ୍ଧି ଅଛି। ଓଡିଆ ଲୋକମାନେ ପଢା ଲେଖା କରନ୍ତି। ଆଜି ଭାରତବର୍ଷ ଯଦି ଅନ୍ୟ ଜାତିକୁ ଦେଖିବେ, ମତେ ଲାଗେ ଓଡିଆ ଲୋକମାନେ କର୍ମଠ। ଆପଣ ଆଜି ଦେଖୁନାହାନ୍ତି କେନ୍ଦ୍ରରେ କ୍ୟାବିନେଟରୁ ନେଇକରି ବିଭିନ୍ନ ବ୍ୟୁରୋକ୍ରାଟିକ ହଉ, ବିଭିନ୍ନ ବ୍ୟବସ୍ଥାର ଓଡିଆ ଲୋକମାନେ ଲିଡ୍ କରୁଛନ୍ତି। ଓଡିଆ ଚିଫ ଜଷ୍ଟିସ ହେଲେ, ଓଡିଆ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଟ୍ରାଇବାଲ ମିନିଷ୍ଟର, ଓଡିଆ ଆରବିଆଇ ଗଭର୍ଣ୍ଣର, ଓଡିଆ ସିଏଜି, କେଡେ କେଡେ ବହୁତ ବଡ ବଡ ଜାଗାରେ ଓଡିଆ ଲୋକ ଅଛନ୍ତି। ଏଟା ଆଗରୁ ଥିଲା କି? ତେଣୁ ଓଡିଆ ଲୋକମାନେ ଯେବେ ସ୍କୋପ ମିଳିବ ଆଗକୁ ଯିବେ। ତେଣୁ ମୁଁ ଭାବୁଛି ଯଦି ଓଡିଶା ଯୁବପିଢି କଥା କହିବା, ଓଡିଆ ଲୋକଙ୍କ ପାଖରେ ଯେହେତୁ ବୁଦ୍ଧି ଅଛି, ଆଉ ଡିଏନଏ ରେ ଅଛି, ଓଡିଆ ଲୋକମାନେ ସେତେବେଳେ କଣ କଣ ନ କରିଛନ୍ତି, କେଡେ କେଡେ ମନ୍ଦିର କରିଛନ୍ତି। ତେଣୁ ଟେକ୍ନୋଲୋଜି ସାଙ୍ଗରେ ସମୟ ଅନୁସାରେ ପ୍ରଫେସନକୁ ବାଛିବା, ଇଏ କଲେ, ଆଉ ତତ୍ସହିତ ସରକାରଙ୍କର ମଧ୍ୟ ଭାଗିଦାରିତ୍ୱ ରହିବା ଦରକାର। ଗୋଟେ ଭିଜନାରୀ ଲିଡରସିପ ଦ୍ୱାରା ଓଡିଶାଟା ହିଁ ଆଗକୁ ଯାଇପାରିବ। ଯୁବଗୋଷ୍ଠୀ ବଡ ଭୂମିକା ନେବେ ମୁଁ ଭାବୁଛି। ଆଉ ଯୁବଗୋଷ୍ଠୀ ମଧ୍ୟ ଟିକେ ଯତ୍ନବାନ ହବା ଦରକାର, ବହୁତ ଭାସି ନ ଯାଇ ଏଇ ଯୋଉ ହିପି ଟ୍ରେଣ୍ଡ ଭଳି ଟ୍ରେଣ୍ଡରେ ବା ଏଇ ଯୋଉ ଅଧିକ ଅନୁସରଣ ବହୁତ ନକରି
ଆମେ ଆମ ଲିମିଟ ଭିତରେ ରହି ଓଡ଼ିଆ ଟ୍ରାଡିସନାଲ ଓଡ଼ିଆ ଭିତରେ ରହି ଆମେ ଟେକ୍ନିକାଲି କ'ଣ କରିପାରିବା, ଆମେ ଅନ୍ୟ କ୍ଷେତ୍ରରେ କେତେ ଆଗକୁ ଯାଇପାରିବା, କାରଣ ଏ ରାଜ୍ୟଟା ଆମର, ଏ ରାଜ୍ୟ ପାଖରେ ଅନଲିମିଟେଡ ସ୍କୋପ ଅଛି। ଆଉ ଓଡ଼ିଶା ହିଁ ଭାରତବର୍ଷର ଦେଖିବେ ଦିନେ ନା ଦିନେ 10-20 ବର୍ଷ ଭିତରେ ଓଡ଼ିଶା ହିଁ ଭାରତର ସବୁଠୁ ଧନୀ ରାଜ୍ୟ ହବ। ସେଥିପାଇଁ ଯୁବଗୋଷ୍ଠୀ ଆଗକୁ ଆସିବା ଦରକାର, ନୂଆ ଆଇଡିଆ ଆସିବା ଦରକାର, ନୂଆ ଏଣ୍ଟରପ୍ରିନ୍ୟୁର ତିଆରି ହେବା ଦରକାର, ନୂଆ ଲୋକ ବିଭିନ୍ନ ବ୍ୟବସ୍ଥାରେ ଆସିବା ଦରକାର। ଓଡ଼ିଶା ସରକାରଙ୍କର ବିକଶିତ ଓଡ଼ିଶା, ଭାରତ ସରକାରଙ୍କର ବିକଶିତ ଭାରତ, ଆଉ ଆପଣ ଯୋଉ ବିଚାରଧାରାରୁ ଆସିଛନ୍ତି ସେ ବିଚାରଧାରାର ବିଶ୍ୱଗୁରୁ ଭାରତ। ବିଶ୍ୱଗୁରୁ ଭାରତ ପାଇଁ ଭାରତୀୟତା ମାନଙ୍କୁ ମୁଖ୍ୟ ସ୍ଥାନ ଗ୍ରହଣ କରିବାକୁ ପଡ଼ିବ। ଏଇ ଯୋଉ ବିଶ୍ୱଗୁରୁ ଭାରତର ଯୁବକ ମାନେ ପାଖରେ କ'ଣ କ'ଣ ୟୁଏସ୍ପି ରହିବା ଦରକାର, ଯାହା ଫଳରେ କି ଭାରତକୁ ଏକ ଅଗ୍ରଣୀ ରାଷ୍ଟ୍ର ଭାବେ ପୃଥିବୀରେ ସ୍ଥାନ ମିଳିବ? ଏଇ ଯୋଉ ବିଶ୍ୱଗୁରୁ କୁହାଯାଉଛି, ଭାରତ ବିଶ୍ୱଗୁରୁ ଥିଲା ଆଗରୁ। ଆପଣ ଇସଲାମ, ଖ୍ରୀଷ୍ଟିଆନିଟି ଏସବୁ 2000 ବର୍ଷ ପୂର୍ବରୁ, ତା ପୂର୍ବରୁ ଯଦି କୋଉ ବିଚାର ଥିଲା ସାରା ବିଶ୍ୱରେ ସନାତନ କୁହାଯାଉଛି ସନାତନ ଥିଲା। ଏବଂ ଆଜି ମଧ୍ୟ ଆପଣ ଯେତେ ପ୍ରକାର ବିଚାର ଦେଖୁଛନ୍ତି ଏ ସବୁ ସନାତନରୁ ସୃଷ୍ଟି। ସନାତନ ହିଁ ପାଇବେ ଆପଣ। ସୃଷ୍ଟି ଯଦି ଭିତରୁ ଯିବେ। ଏବଂ ଆଜି ଆପଣ ଦେଖନ୍ତୁ ସାରା ବିଶ୍ୱରେ ସମସ୍ୟାଟା କ'ଣ, ଆଜି ବ୍ରିଟେନରେ 2 ଦିନ ତଳେ ବ୍ରିଟେନର ମୂଳ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ଇସଲାମ କି ଇନଭେଡର୍ସ ଗୋ ବ୍ୟାକ୍। ମାନେ ପ୍ରୋଟେଷ୍ଟ ଲାଇନ୍ ଥିଲା ଇସଲାମିକ ଇନଭେଡର୍ସ ଗୋ ବ୍ୟାକ୍। ଅଷ୍ଟ୍ରେଲିଆରେ ବି କିଛି ଦିନ ପୂର୍ବରୁ ଫ୍ରାନ୍ସ ଭଳିଆ ଜାଗା ଯୋଉଠି କୁହାଯାଉଥିଲା ଯେ ଫ୍ୟାସନ ଆଉ ଲିବରାଲିଜିମର ଫ୍ରାନ୍ସ ହଉଛି ସ୍ୱର୍ଗ, ପ୍ୟାରିସ ହଉଛି, ସ୍ପେନ ହଉଛି ସ୍ୱର୍ଗ, ବର୍ଲିନ ଆଉ ପ୍ୟାରିସ, ସେଠି ଆଜି ଶୁକ୍ରବାର ରାଇଟ୍ସ ହଉଛି। ତେଣୁ ବିଶ୍ୱ ଗୋଟେ ନୂଆ ସମସ୍ୟା ଆଡ଼ିକି ଗତି କରୁଛି। ଏଇ ଯୋଉ ଆମେ ଯୋଉ ଦେଖୁଛୁ ଏହାର ସମାଧାନଟା କୋଉଠି ଅଛି? ମୁଁ ଭାବେ ଯେ ଭାରତ ପାଖରେ ହିଁ ଏହାର ସମାଧାନଟା ଅଛି। ଏବଂ ଆଜି ଆପଣ ଦେଖନ୍ତୁ ଗୋଟେ ଘଟଣା ଘଟିଲା ଯେ ପୁଟିନ ଇଣ୍ଟରଭ୍ୟୁ ଦେଲେ ଇଣ୍ଡିଆ ଚ୍ୟାନେଲକୁ ଦେଲେ। ଇଣ୍ଡିଆ ଚ୍ୟାନେଲ ଆଗରୁ ବହୁତ ଆପଣ ଏମିତି ଇଣ୍ଟରଭ୍ୟୁ ପାଇଲେ କୋଉଠି କୌଣସି ରାଷ୍ଟ୍ର ମୁଖ୍ୟ ମାନେ ରାଷ୍ଟ୍ର ମୁଖ୍ୟ ମାନେ କୋଉ ଛୋଟ ମୋଟ ଦେଶରେ ଆସିଲେ ତା ଏଟା ଆମେରିକା, ସୁପର ପାୱାର, ଆମେରିକା, ରଷିଆ ଏଇଭଳି କଣ୍ଟ୍ରିର ରାଷ୍ଟ୍ର ମୁଖ୍ୟ ଇଣ୍ଡିଆନ ଟେଲିଭିଜନ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା, ଦ୍ୟାଟ ଟୁ ପୁଣି ଇଣ୍ଡିଆନ ଟେଲିଭିଜନ ଚ୍ୟାନେଲ ଆଙ୍କର ପଚାରୁଛି ହିନ୍ଦୀରେ, ଏବଂ ପୁଣି ଗୋଡ଼ କରିକି ଏମିତି ବସୁଛନ୍ତି। ଏବଂ ଏଇ ଯୋଉ ଗେସ୍ଚର ଆଉ ଏଇ ଯୋଉ ଘଟଣାଟି ଘଟିଲା, ଏଥିରେ ଗୋଟେ ମୁଁ ଭାବୁଥିଲି ଯେ ଏଇଟା ଗୋଟେ ମେସେଜ ସଫ୍ଟ ପାୱାର ହେଇକି ଇଣ୍ଡିଆ ଭାରତ ବିଶ୍ୱରେ ବାହାରୁଛି। ଅନ୍ୟ ବଡ଼ ଦେଶମାନେ ଭାରତକୁ ଏବେ ସେତିକି ସିରିୟସଲି ନେଉଛନ୍ତି। ଏବଂ ଏହାର କାରଣ କ'ଣ? ଏହାର କାରଣ ହେଉଛି ମୋଦିଙ୍କ ଲିଡରସିପ୍। ଆଉ ସବୁଠୁ ବଡ଼ କାରଣ ହେଲା ଯେ ଭାରତ ଗୋଟେ ଇକୋନୋମିକ ପାୱାର ହେବା ପାଇଁ ଯାଉଛି, ଅନ୍ୟ କ୍ଷେତ୍ରରେ ଭାରତ ଆଗକୁ ଯାଉଛି। ତେଣୁ ଏଇଟା ହଉଛି ବିଶ୍ୱଗୁରୁର କଥା। ଆପଣ କହିଲେ ଯୋଉ ବିକଶିତ ଭାରତ, ବିକଶିତ ଓଡ଼ିଆ, ଏଇ ସବୁ ଲିଙ୍କ ହେଇଛି ତା ସାଙ୍ଗରେ। ଯେବେ ଯେ ଆମେରିକାକୁ ଆଜି କାହିଁ ଲୋକ ପ୍ରାୟୋରିଟି ଦଉଛନ୍ତି, ଇଏ ଯଦି ମନ୍ଦିର ହୁଏ ସବୁ ପଥର, ଆମେରିକାକୁ କାହିଁ ଲୋକ ପ୍ରାୟୋରିଟି ଦଉଛନ୍ତି? ଏଇଥିପାଇଁ ଯେ ଆମେରିକା ପାଖରେ ପଇସା ଅଛି, ଆଉ ଆମେରିକା ପାଖରେ ମିଲିଟାରୀ ପାୱାର ଅଛି। ଆଜ୍ଞା, କିଏ ମାନୁ ନ ମାନୁ, ବହୁତ ଲୋକ କହନ୍ତି ଯେ ନୋ ୱାର, ଭାଇ ମିଲିଟାରୀ ପାୱାର ଯାହା ପାଖରେ ସିଏ ହିଁ ପୃଥିବୀରେ ଶାସନ କରିଛି। ଆମେରିକା କରିଛି, ରଷିଆ କରିଛି, କିଏ ମାନୁ ନ ମାନୁ। ନୋ ୱାର ତ କୌଣସି ଶାସ୍ତ୍ରରେ ବି ନାହିଁ। ଶାସ୍ତ୍ରରେ ବି ନାହିଁ। ଯୋଉମାନେ ନୋ ୱାର କରନ୍ତି ସେମାନେ ଆପଣଙ୍କୁ ସାଇକୋଲୋଜିକାଲ ବ୍ଲାକମେଲ କରୁଛନ୍ତି, ଆପଣଙ୍କୁ ଦୁର୍ବଳ କରିଦଉଛନ୍ତି। ଆଉ ଦିନେ ନା ଦିନେ ଆପଣଙ୍କୁ, ତେଣୁ ଏ ଟ୍ରାପରେ କେବେ ଭାରତ ପଡିନାହିଁ। ଶାସ୍ତ୍ର ନାହିଁ, ଯାହା ତର ଶାସ୍ତ୍ର ନାହିଁ, ତାକୁ କେହି ଖାତିର କରନ୍ତି ନାହିଁ। ତେଣୁ ଭାରତ ପାଖରେ ଶାସ୍ତ୍ର ବି ଅଛି। ଭାରତର ଯଦି ଆପଣ ଅନ୍ୟ ଆମେରିକା ଦେଖିବେ, ଅନ୍ୟ କଣ୍ଟ୍ରି ଦେଖିବେ, ୟୁରୋପ କଣ୍ଟ୍ରିରେ ଭାରତର ଟେକ୍ନୋକ୍ରାଟ ହଉ, ଭାରତ ମାନଙ୍କର ଆଜି ବି ଭଲ ରେପୁଟେସନ ଅଛି। ତେଣୁ ଅର୍ଥ, ଶାସ୍ତ୍ର, ଶସ୍ତ୍ର ଏ ସବୁରେ ଭାରତ ଧୀରେ ଧୀରେ ଆଗକୁ ଯାଉଛି। ନିଶ୍ଚିତ ଭାବରେ ଏଇ ଯୋଉ ବିକଶିତ ଓଡ଼ିଶା, ବିକଶିତ ଭାରତ, ଏଇ ଯୋଉ ପୁରା ଯୋଉ ବିଶ୍ୱଗୁରୁ କଥା ଆମେ କହୁଛୁ, ଇଏ ଗୋଟେ ସବୁ ତାରି ଭିତରେ ହିଁ ଅଛି। ଏବଂ ଯେତେ ଦେଶ ଆଗକୁ ଯିବ, ଏ ସବୁ ଲକ୍ଷ୍ୟ ସେତେ ଆଗକୁ ଯିବ। ଆଉ ଦେଖନ୍ତୁ ଯୋଗ, ସଂସ୍କୃତ, ଭାରତର ବିଚାର, ଏଇ ଯୋଉ ବସୁଧୈବ କୁଟୁମ୍ବକର ବାର୍ତ୍ତା, ଏବଂ ସମସ୍ତଙ୍କୁ ନେଇକିରି ଚାଲିବା, ଆଉ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବ୍ୟବସ୍ଥା, ଭାରତ ହିଁ ଆଜିର ଦିନରେ ଦେଖିବେ ପରିବେଶ ବହୁତ ପଲ୍ୟୁସନକୁ ନେଇକି ଆସୁଛି, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ହିଁ ଏ ସିଷ୍ଟମ ଥିବେ। ଭାରତର ମୂଳ ବ୍ୟବସ୍ଥାଟା ପରିବେଶ ଅନୁକୂଳ। ଏଇଟା ହିଁ ତ ହଉଛି ଭାରତର ୟୁଏସପି। ଆପଣ ଯେମିତି କହିଲେ ଯୋଗ, ସଂସ୍କୃତ, ଇଏ ହଉଛି ଭାରତର ୟୁଏସପି। ଦିନେ ନା ଦିନେ ପୃଥିବୀରେ ସର୍ବାଦୃତ ହବ। ଆଉ ଏଇଥିପାଇଁ ଭାରତର ମାନେ ଚାହିଦା, ଭାରତର ଗ୍ରହଣୀୟତା ଆହୁରି ଅଧିକ ହବ। ଆମେ ସେ ସବୁ ଅପେକ୍ଷା କରୁଛୁ। ଆମେ ଦେଖିବା ନ ଦେଖିବା ଅଲଗା ବିଷୟ, କିନ୍ତୁ ଭବିଷ୍ୟତ ପିଢି ନିଶ୍ଚିତ ଭାବରେ ଦେଖିବ ଯେ ଭାରତ ହିଁ ବିଶ୍ୱର ସବୁଠାରୁ ଭଲ, ଯୋଉଟା ବିଶ୍ୱଗୁରୁ କଥା ଆମେ କହୁଛୁ, ସେଇଟା ହିଁ ସେଇ ଜାଗାରେ ଭାରତ ପହଞ୍ଚିବ। ଆଉ ଗୋଟେ କଥା ଭାରି ଦୁଃଖ ଲାଗେ, ଭାରତ ଭିତରେ ବନ୍ଦେ ମାତରମକୁ ବିରୋଧ, ଯୋଉ ବନ୍ଦେ ମାତରମ ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ମୂଳ କାଠି ଥିଲା, ଯାହାକୁ ଗାଇକି ଆମର ବୀର ଶହୀଦ ମାନେ ନିଜ ବେକକୁ ଫାଶୀ ଖୁଣ୍ଟରେ ଦେଖେଇ ଦଉଥିଲେ। ସେ ବନ୍ଦେ ମାତରମର ଆଦର ସାରା ପୃଥିବୀରେ ଏବେ ବଢିବାରେ ଲାଗିଛି। କିନ୍ତୁ ଭାରତରେ ଏମିତି ଦୁଷ୍ଟ ମାନସିକତା ଥିବା ଲୋକମାନେ ଅଛନ୍ତି, ଯୋଉମାନେ ବନ୍ଦେ ମାତରମକୁ ନେଇକି ଆପତ୍ତି ଉଠାଉଛନ୍ତି, ବନ୍ଦେ ମାତରମକୁ ଗାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ନାରାଜ। ଏଇଭଳି ଲୋକମାନଙ୍କ ପ୍ରତି, ଏଇଭଳି ବ୍ୟକ୍ତିମାନଙ୍କ ପ୍ରତି ନିହାତି ଭାବରେ
ଗୋଟେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ଯଦି ନ ହୁଏ ହୁଏତ ଆମକୁ ଆଉ ଟିକେ ଏଇ ଯୋଉ ବାଟ ଅତିକ୍ରମ କରିବାରେ ସମୟ ଲାଗିଯାଇପାରେ। ଦେଖନ୍ତୁ ଇଏ କଥାଟି ଭାରି ଦୁର୍ଭାଗ୍ୟଜନକ। ବନ୍ଦେ ମାତରମର ଅର୍ଥଟା କଣ? ମାଟି ମାଆକୁ ତ ପୂଜା ମୁଣ୍ଡିଆ କରିବା। ମାରିବା, ଭାରତ ବିନା ମାତାକୁ ମାଟିରେ ପୂଜା ତ କେହି କରିବା। ବି କେବେ ରହିନି। ବିନା ମାଟିରେ ତ କେହି ଏବଂ ମାଟିରୁ ହିଁ ତ ସବୁ ମିଳେ। ଆପଣଙ୍କୁ ଖାଦ୍ୟ ତ ମାଟି ହିଁ ଦଉଛି। ମାଟିକୁ ପୂଜା କରିବାର ଅସୁବିଧା କଣ ଅଛି? ତେଣୁ ବନ୍ଦେ ମାତରମକୁ ବିରୋଧଟା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲୁଥିଲା, ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଲେ ବନ୍ଦେ ମାତରମ୍, ସେତେବେଳେ ମୁସଲିମ ମାନେ ବି ଗାଉଥିଲେ। ଏମିତି ନାହିଁ ଯେ ସେତେବେଳେ ମୁସଲିମ ମାନେ ବିରୋଧ କରୁଥିଲେ। ଆଉ ବନ୍ଦେ ମାତରମକୁ ସବୁ ପଲିଟିକାଲ ପାର୍ଟି ମାନେ ଆକ୍ସେପ୍ଟ କରୁଥିଲେ। ବହୁତ ବିରୋଧ କିଛି ସେତେବେଳେ ଇଂରେଜ ରହିଯାଇଛନ୍ତି କି ତାଙ୍କ ଭିତରେ? ଏ ଯୋଉମାନେ ବିରୋଧ କରୁଛନ୍ତି ବୋଧେ ଇଂରେଜ ମାନଙ୍କ ଦ୍ୱାରା କିଛି ଇଂରେଜ ବୋଧେ ଭାରତରେ ରହିଯାଇଛନ୍ତି। ଏବେ ଦେଖନ୍ତୁ, ଏବେ କିଛି ଫଣ୍ଡାମେଣ୍ଟାଲିଷ୍ଟ ମାନେ ଆସିଲେ, ଯୋଉମାନେ ବିଶେଷ କରି ମୁସଲିମ ଲୋକମାନେ ବିରୋଧ କରିବା ଆରମ୍ଭ କଲେ ଏବଂ ମୁସଲିମ ମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ କିଛି ପଲିଟିକାଲ ଲୋକ ବିରୋଧ କଲେ। କଥାଟା ସେଇଠି ଅଛି। ଏମାନେ ବୁଝେଇଲେ ଯେ ବନ୍ଦେ ମାତରଟା ଆମ ରିଲିଜିଅନରେ ନାହିଁ। ବିରୋଧଟା ସେଇଠୁ ଆରମ୍ଭ ହେଇଛି। ଓଡ଼ିଶା ବିଧାନସଭାରେ ଆପଣ ଦେଖନ୍ତୁ ଏଇ ଡିଜିଜଟା କେତେ ଡେଞ୍ଜରସ୍। ଓଡ଼ିଶା ବିଧାନସଭାରେ ମଧ୍ୟ ବନ୍ଦେ ମାତରମ୍ 150 ବର୍ଷ ପାଳନ ପାଇଁ ବୋଲା ଯାଉଥିଲା ବିଧାନସଭାରେ। 2 ଷ୍ଟାଞ୍ଜା ପରେ ଅପୋଜିସନ ପାର୍ଟିର ଏମଏଲଏ ମାନେ ପଳେଇଲେ ଓଡିଆ ଓଡ଼ିଶା ବିଧାନସଭାରେ ଓଡିଶା ବିଧାନସଭାର ଓଡିଆ ଏମଏଲଏ। ଓଡ଼ିଆ ଏମଏଲଏ। ତେଣୁ ୟାଠୁ ଦୁର୍ଭାଗ୍ୟଜନକ କଥା କଣ ହେଇପାରେ? ତେଣୁ ବନ୍ଦେ ମାତରମ୍ ସବୁବେଳେ କ୍ରାନ୍ତି, ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ମାନଙ୍କରେ କ୍ରାନ୍ତିକାରୀ ମାନଙ୍କର ମୂଳ ମନ୍ତ୍ର ହେଇକି ଥିଲା, ଆଜି ବି ଅଛି। ଆଜି ବି ବନ୍ଦେ ମାତରମ୍ ନେଇକି 90% ଲୋକଙ୍କର କୌଣସି ଅସୁବିଧା ନାହିଁ। ଆପତ୍ତି ନାହିଁ। ଏଇ 10% କିଛି ଫଣ୍ଡାମେଣ୍ଟାଲିଷ୍ଟ ଲୋକ ଆଉ ତାକୁ ସପୋର୍ଟ କରୁଥିବା କିଛି ପଲିଟିକାଲ ଲୋକମାନଙ୍କର ବିରୋଧ ଅଛି। ମୁଁ ସେଇ କଥା କହୁଥିଲି, ଏମାନଙ୍କ ସଂଖ୍ୟା କମ ଅଛି। ଯେମିତି ଭୀମ ମିମ୍ ଆଜ୍ଞା। ସେମିତି ଗୋଟେ ଗ୍ରୁପ, ଆଙ୍କୁ ବହୁତ ଇଗ୍ନୋର କରିଦେବା ଦରକାର। କିନ୍ତୁ ବନ୍ଦେ ମାତରମ୍ ଯୋଉ ମୂଳ ମନ୍ତ୍ର ଆପଣ ଦେଖନ୍ତୁ, ଗୋଟେ ଶିହରଣ ସୃଷ୍ଟି ହୁଏ ବନ୍ଦେ ମାତରମ୍ ନିଶ୍ଚିତ ଥାଏ। ଭାବରେ ବନ୍ଦେ ମାତରମ୍ ବୋଲିବେ, ଆପଣ ଗୋଟେ ଏନର୍ଜେଟିକ ଫିଲ୍ କରିବେ, ଗୋଟେ ରାଷ୍ଟ୍ରଭକ୍ତିର ଭାବନା ମନକୁ ଆସିବ ଏବଂ ସଙ୍ଗୀତର କାମ ମାନେ ସେ ଗୀତର ମୂଳ ଲକ୍ଷ୍ୟଟା ହିଁ ସେଇଆ ଥିଲା। ସେଠି। ଆପଣ ଦେଖନ୍ତୁ କେତେ ଖରାପ କଥା, ଆପଣ ଯଦି ଗୁଗଲ ଟାଇପ କରିବେ ଷ୍ଟୋନ ପେଲ୍ଟିଂ ଟୁ ଟ୍ରେନ୍ସ, ଆପଣ ଇଣ୍ଡିଆରେ ମାରିବେ ଷ୍ଟୋନ ପେଲ୍ଟିଂ ଟୁ ଟ୍ରେନ୍, ଆପଣ ଦେଖିବେ 198ଟା କେସେସ୍ ପାଇବେ ବନ୍ଦେ ଭାରତ ଏକ୍ସପ୍ରେସ। ବନ୍ଦେ ଭାରତ ଏକ୍ସପ୍ରେସ କାହିଁକି ଚାଲିଲା, ତା ନାଁଟା କାହିଁକି ବନ୍ଦେ ଭାରତ ହେଲା, ତାକୁ ନେଇକରି ପଥର ମାଡ଼ ହେଇଛି। ମାନେ ଏଇଟା ଆପଣ ଗୁଗଲ କଲେ ଯେ କେହି ପାଇପାରିବ, ଷ୍ଟୋନ ପେଲ୍ଟିଂ ମାରିବ, ଖବର ତଳକୁ ପଢିବେ, ହେଡଲାଇନ ଆସିବ ଷ୍ଟୋନ ପେଲ୍ଟିଂ ଟ୍ରେନ୍ ବନ୍ଦେ ଇଣ୍ଡିଆ ଭାରତ ଏକ୍ସପ୍ରେସ। ଇଣ୍ଡିଆ ମାରିଦେଲେ ଯୋଉ ଖବରଟି ଆପଣ କହିଲେ ଖୋଲିଦେବେ, ଦେଖିବେ ବନ୍ଦେ ଭାରତ, ଖୋଲିଦେବେ ଦେଖିବେ ବନ୍ଦେ ଭାରତ। ଏଇଭଳି ଅସାଧୁ ଆଉ ଯୋଉ ଜାଗାରେ ଦେଖିବେ ବନ୍ଦେ ଭାରତ ନାହିଁ, ଅଲଗା ଟ୍ରେନ ନାଁ ଲେଖା ହେଇଛି, ସେ ଖବର ତଳକୁ ଯଦି ଆପଣ ଯିବେ, ସିଏ ଦେଖିଥିବ ପୋଲିସ ଆଗରେ ସେ ଯିଏ କ୍ରାଇମ କରିଥିବ ସିଏ କହିଥିବ ଯେ ବନ୍ଦେ ଭାରତ ଟାଇମରେ ଆମେ ମାରିବା ପାଇଁ ଆସିଥିଲୁ ଯେ ଏଇ ଟ୍ରେନଟା ପଳେଇଲା ମାରିଦେଲୁ। ତାମାନେ ମୂଳ ଟାର୍ଗେଟଟା ବନ୍ଦେ ଭାରତ। କଣ ଯେ ଟ୍ରେନଟା କାହିଁକି ବନ୍ଦେ ଭାରତ ହେଲା? ତେଣୁ ଇଏ ଯୋଉ ବିରୋଧଟା ନା ଆଜ୍ଞା, ଇଏ ଅତି ନିମ୍ନମାନର ବିରୋଧ ଏବଂ ଏ ବିରୋଧ ଯୋଉମାନେ ଏଇ ଯୋଉ ଆଇଡିଆଟା ଯିଏ ଦେଇଛନ୍ତି ମାନେ ଅସାମାଜିକ ତତ୍ତ୍ୱ, କେବଳ ଅସାମାଜିକ ନୁହଁ, ରାଷ୍ଟ୍ର ବିରୋଧୀ ରାଷ୍ଟ୍ର ବିରୋଧୀ। ଏବଂ ହାଇଲି ଫଣ୍ଡାମେଣ୍ଟାଲିଷ୍ଟ, ଯୋଉମାନେ ସୋସାଇଟି ପ୍ରତି ବିପଦ, ଏଇଭଳି ମାନସିକତାର ଲୋକ, ଏମାନଙ୍କୁ ଧରିକି କଠୋର କାର୍ଯ୍ୟାନୁଷ୍ଠାନ ଯେମିତି ଯୋଗୀ ଆଦିତ୍ୟନାଥ ସରକାର କରୁଛନ୍ତି। ଟିପରେ ଚାଲୁଛି, ଚାଲି ବସି ପାରୁନି, ଏମିତି ପୋଲିସ ମାଡ଼ କରୁଛି, ସେମିତି ହବା ଦରକାର। ଏବେ ଶେଷ ପର୍ଯ୍ୟାୟରେ ବହୁତ ଧନ୍ୟବାଦ ଯାହା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ। କାରଣ ଆପଣଙ୍କ ସହିତ ଗପିଲେ ତ ଅନେକ କଥା ଗପି ହେଇଯିବ। ତ ଯୁବ ନେତୃତ୍ୱ ଆଉ ତଥ୍ୟର ଭଣ୍ଡାର ନିହାତି ଆମକୁ ବି ବହୁତ ଉଦ୍ବୃତ କରୁଛି। ଏବେ ଦଳ ଡିଆଁ ଚାଲିଛି। ଆପଣଙ୍କ ଦଳର ପଦ୍ମ ପୋଖରୀରେ ଏବେ ଅନ୍ୟ ଦଳର ଶୁଖୁଆ ମାଛ ବି ଡେଇଁବା ଆରମ୍ଭ କଲେଣି। ଏଇ ଯୋଉ ଶୁଖୁଆ, ମଲା ଶୁଖୁଆ ସବୁ ଆସୁଛନ୍ତି, ଆପଣ କଣ ସେମାନଙ୍କର ଏବେ ବି ଆଶା ଅଛି ପୁଣି ବଞ୍ଚିଯିବେ ବୋଲି? ସେଠି ତ ବହୁତ ଦୀର୍ଘ ଦିନ ଧରିକି ଏନ୍ଜୟ କଲେ, ଏବେ ଆପଣଙ୍କ ଦଳ ମଧ୍ୟ ତାଙ୍କୁ ଭାରି ଆଦରର ସହିତ ଗ୍ରହଣ କରୁଛି। କିନ୍ତୁ ଯୋଉ ଲୋକମାନେ, ଯୋଉ ଯେତିକି ପରସେଣ୍ଟେଜ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଯୋଉ ଗର୍ବରେ କହୁଥିଲେ ଆମେ ଦଳର କୁ ଶାସନକୁ ଆଣିଛୁ, ଗୋଟେ ଦଳର ଦୀର୍ଘ ଦିନର ଯୋଉ ଅହଙ୍କାର ଥିଲା ତାର ପତନ କରେଇଛୁ, ଏବେ ଯଦି ଆପଣ ସେଇ ଅହଙ୍କାରୀ ଶାସକ ମାନଙ୍କୁ ପୁଣି ଆଣି ନିଜ ଘରେ ବସେଇ ଚା ବିସ୍କିଟ ଦେବେ, ତାହେଲେ ସେ ଲୋକମାନେ ମନଉଣା କରିବେନି? ଦେଖନ୍ତୁ, ରାଜନୀତିଟା ନୀତି ଆଦର୍ଶ ବିଚାରର କଥା, ବିନା ଆଇଡିଓଲୋଜିର ପଲିଟିକ୍ସ ହବନି। ଯୋଉମାନେ ଆସୁଛନ୍ତି, ମୁଁ ସେ କଥା କହୁଛି, ଯୋଉମାନେ ଆସୁଛନ୍ତି ଆପଣ ତାଙ୍କୁ ପଚାରିଲେ ପରଫେକ୍ଟ ଉତ୍ତର ପାଇବେ। ଯୋଉମାନେ ଆଣୁଛନ୍ତି, ମୁଁ ସେ କଥା କହୁଛି, ମୋ ଦୃଷ୍ଟିରେ ଯୋଉମାନେ ଆଣୁଛନ୍ତି ସେମାନଙ୍କୁ ବି ପଚାରି ପାରିବେ ଆପଣ। ମୋ ଦୃଷ୍ଟିରେ ରାଜନୀତି ନୀତି ଆଦର୍ଶ ବିଚାର, ଯଦି ଗୋଟେ ଲୋକର ପଲିଟିକାଲ ଆଇଡିଓଲୋଜି କନଭିକ୍ସନ ଅଛି, ପଲିଟିକାଲ ଆଇଡିଓଲୋଜି ନିଶ୍ଚିତ ଅଛି, ସେ କେବେ ବି ଦଳ ବଦଳ କରିବ ନାହିଁ ନିଶ୍ଚିତ। ଏବଂ ବହୁତ କମ କେସେସ୍ ପାଇବେ ଯୋଉଭଳି। କିନ୍ତୁ ଅପରଚୁନିଷ୍ଟ ମାନେ, ଯୋଉମାନେ ସୁବିଧାବାଦୀ ଥାନ୍ତି, ବାକି ନିଜର ସ୍ୱାର୍ଥ ସାଧନରେ ବାଧା ସୃଷ୍ଟି ହୁଏ, ଆଉ ନିଜର ଆଇଡିଓଲୋଜି ବୋଲି କିଛି ପଲିଟିକାଲ ଆଇଡିଓଲୋଜି ନଥାଏ, ବରଂ ପର୍ସନାଲ ବେନିଫିଟଟା ପ୍ରାୟୋରିଟି ଥାଏ, ସେମାନେ ପ୍ରାୟତଃ ଦଳ ବଦଳ କରନ୍ତି। ଏବଂ ଏକଥା କହିବାର ସ୍ୱୀକାର କରିବାର କୌଣସି ଅସୁବିଧା ନାହିଁ, ସମସ୍ତେ ଜାଣନ୍ତି। ଜାଣିବା କଥାକୁ ସ୍ୱୀକାର କରିବାର ଅସୁବିଧା କଣ? ତେଣୁ ମୁଁ ଭାବେ ଯେ ଯୋଉମାନେ ଆସୁଛନ୍ତି ସେମାନଙ୍କର ସେତିକି ପଲିଟିକାଲ
କମିଟମେଣ୍ଟ ନାହିଁ, ପରିପକ୍ୱ ନାହାନ୍ତି ପରିପକ୍ୱ ନାହିଁ, ପରିପକ୍ୱ ଥାଇପାରେ, ଆପଣ ଏଇଭଳି ଅପରିପକ୍ୱ ଲୋକ ଯେମିତି ଦେଖନ୍ତୁ ପରିପକ୍ୱ ନୁହେଁ, ଏମାନେ କ୍ଷମତାରେ ଥାଇପାରନ୍ତି, ପାୱାର ଜିତି ଥାଇପାରନ୍ତି, ପରିପକ୍ୱ ନୁହେଁ। ମୁଁ ଭାବୁଛି କମିଟମେଣ୍ଟ ମାନେ ପ୍ରତିବଦ୍ଧତାଟା ନାହିଁ, ସେଲ୍ଫ କମିଟମେଣ୍ଟ ଯୋଉଟା ଏଥିକାଲ ଭ୍ୟାଲୁଟା କମ ଅଛି, ନିଜ ବେନିଫିଟ ପ୍ରୋଟେକ୍ସନ ପାଇଁ ଆସୁଛନ୍ତି। ବାକି ଭାରତୀୟ ଜନତା ପାର୍ଟିର ଆମର ଆଇଡିଓଲୋଜି ଫିକ୍ସ ଅଛି, ଆମର କିନ୍ତୁ ଆଇଡିଓଲୋଜି ପଦ୍ମ ନିଶ୍ଚିତ। ଯିଏ ବି ଆମ ଦଳକୁ ଆସିବ ପ୍ରଥମ କଣ୍ଡିସନ ହେଲେ ସେ ଆମ ଆଇଡିଓଲୋଜିରେ ହିଁ ବିଶ୍ୱାସ କରିବ, ଆମ ଆଇଡିଓଲୋଜି ବାହାରେ। ଆଇଡିଓଲୋଜି କଣ ରାତି ରାତି ଡେଭଲପ ହେଇଯାଏ କି? ଦେଖନ୍ତୁ, ମୁଁ ସେ କଥା ହିଁ କହିଲି ଯେ କେବେ ବି ଦଳ ଡେଉଁଥିବା ଲୋକଙ୍କ ସମର୍ଥନରେ ମୁଁ ନାହିଁ। ମୁଁ ତ ଏଇଥିପାଇଁ କହୁଛି ଯୋଉମାନେ ଦଳ ଡେଇଁକି ଆସୁଛନ୍ତି ବା ଯାଉଛନ୍ତି ସେମାନେ ପର୍ସନାଲ ବେନିଫିଟରେ ଯାଉଛନ୍ତି। ପ୍ରାୟତଃ 99%, 1% ଥିବେ ଯିଏ ଜେନୁଇନଲି ଗୋଟେ କୌଣସି କଜରେ ବିରୋଧ କରିକି ଦଳ ଛାଡିଛନ୍ତି। ବହୁତ ଲୋକ, କଂଗ୍ରେସରୁ ବି କିଛି ଲୋକ ଛାଡିଛନ୍ତି, ଅନ୍ୟ ଦଳ ଛାଡିଥିବେ କଜରେ। ଭାରତୀୟ ଜନତା ପାର୍ଟିରୁ ଦଳ ଛାଡିଥିବା ଲୋକଙ୍କ ସଂଖ୍ୟା ବହୁତ କମ ପାଇବେ ଆପଣ, ଏଇଟା ଭାରତବର୍ଷ ପଲିଟିକ୍ସରେ। ବା ଅନ୍ୟ ପାର୍ଟିରୁ ଯୋଉ ଆସୁଛନ୍ତି ଗୋଟେ କଜରେ କୌଣସି ଜାଗାରେ ବିରୋଧ କଲେ ସେଇ ପାଇଁ ଚାଲେ, କିନ୍ତୁ ଟିକଟ ନ ମିଳିଲା ଛାଡିଦବା, ପାର୍ଟି ସରକାରରୁ ପଳେଇଲା ଚାଲ ସରକାର ପାର୍ଟିକୁ ଆଉଥରେ ପଳେଇବା ଅପୋଜିସନରୁ, ଇଏ ଯୋଉମାନେ କରୁଛନ୍ତି ଇଏମାନେ ସୁବିଧାବାଦୀ, ଅପରଚୁନିଷ୍ଟ। ତାଙ୍କୁ ମୋର କହିବା ଦରକାର ନାହିଁ, ଲୋକ ଜାଣନ୍ତି କଣ କଣ ହଉଛି, ଲୋକ ବି ଆପଣ ସୋସିଆଲ ମିଡିଆ ଦେଖିଲେ ଜାଣିପାରିବେ ଲୋକ କାହାକୁ କେମିତି। ଆମ ମନରେ ବି କ୍ଷୋଭ ଥିଲା, କାରଣ ଆପଣଙ୍କର ଲୋକ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ ସେମାନଙ୍କର କମେଣ୍ଟ ଯୋଗୁଁ ମତେ ଏଭଳି ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଲା, କାରଣ ଆପଣ ଯେହେତୁ ମୁଖପାତ୍ର। ନିଶ୍ଚିତ ଭାବରେ ଆପଣ ଆପଣ ଦାୟିତ୍ୱ ଲିଭେଇଛନ୍ତି, ଯୋଉଟା ସୋସାଇଟିରେ ଘଟୁଛି, ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ତାକୁ ପଚାରିବା ଆପଣ ଦାୟିତ୍ୱ। କିନ୍ତୁ ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଲି ଯୋଉଟା କହିବା କଥା। ବାକି କଥା ହେଲା ଯେ ରାଜନୀତିରେ ଯୋଉମାନେ ବି ଅଛନ୍ତି, ସିଏ ସରପଞ୍ଚଟି ହଉ, ୱାର୍ଡ ମେମ୍ବରଟି ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, ଯିଏ ବି ହଉ, ନୀତି ଆଦର୍ଶ ଏବଂ ଦଳର ଆଇଡିଓଲୋଜି, ଦଳର ବିଚାର, ଏ ତିନୋଟି ଜିନିଷଟା ସବୁଠୁ ପ୍ରାୟୋରିଟି ରହିବା ଦରକାର। ଏ ତିନୋଟି ରହିଲେ ରାଜନୀତି ସ୍ୱଚ୍ଛ ହବ, ଲିଡରର ଟିଆରପି ବଢିବ, ଲିଡରଙ୍କର ପପୁଲାରିଟି, ଲିଡରଙ୍କର କ୍ରେଡିବିଲିଟିଟା ବଢିବ, ଏବଂ ରାଜନୀତି ଦଳର ମଧ୍ୟ କ୍ରେଡିବିଲିଟି ବଢିବ। ଲୋକଙ୍କର ବିଶ୍ୱାସଟା ଯୋଉଟା ଟିକେ କମିଛି ରାଜନୀତି ବ୍ୟବସ୍ଥା ପ୍ରତି, ପଲିଟିକାଲ ସିଷ୍ଟମ ଉପରେ, ସେଟା ଡେଭଲପ ହବ, ସେଟା ବଢିବ। ଲୋକ କହିବେ ନାଇଁ ଦେଶର ରାଜନୀତି ବ୍ୟବସ୍ଥା ଠିକ ଅଛି। କାରଣ ଆପଣଙ୍କର ପଦ୍ମ ପୋଖରୀ, ଏତେ ବଡ ପୋଖରୀ, ବିରାଟ ପୋଖରୀ, ସେଥିରେ ମାଛ ବି ଥିବେ, କାରଣ ପଦ୍ମ ନାଡ଼ ଖାଇକି ମାଛ ବଞ୍ଚୁଥିବେ। ଯେଉଁ ମାଛ ଆପଣଙ୍କୁ ଆଜି ଆଣିକି ଶାସନ ଗାଦିରେ ବସିଛନ୍ତି, ଅଧିକ ଶୁଖୁଆ ହେଇଗଲେ ହୁଏତ ପୋଖରୀ ପ୍ରଦୂଷଣ ହେଇଯିବ। ତେଣୁକରି ଆପଣଙ୍କର ମଧ୍ୟ ଜଗିବାର ଆବଶ୍ୟକତା ଅଛି ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଏପରିକି ଶବ୍ଦ ସହିତ ମୁଁ ଏକମତ ଆଦୌ ନୁହେଁ ଯେ ବିଜେପି ଗୋଟେ ପଦ୍ମ ପୋଖରୀ ବୋଲି। ବିଜେପି ଗୋଟେ ରାଜନୀତି ବିଚାର ପରିବାର ଗୋଟେ। ବାକି ଏ ପରିବାର ଭିତରୁ ଯଦି କିଏ ଆସୁଛି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ, ବା ଆମେ ତାକୁ ଚାହିଁ, ମାନେ ସେ ଆସିଲା ବେଳେ ପ୍ରଥମ କଣ୍ଡିସନ ହେଲା ଯେ ଆମ ବିଚାର, ଆମ ଆଦର୍ଶକୁ ମାନିବ। ବାକି ଯିଏ ନ ମାନିବ ସେ ପୁଣି ଚାଲିଯିବ, ତାକୁ ବାହାର କରିଦେବ ଦଳ, କିଛି ଅସୁବିଧା ନାହିଁ। କିନ୍ତୁ ବିଜେପି ଗୋଟେ ରାଜନୀତିକ ପରିବାର, ବିଚାର ପରିବାର। ଏଥିରେ ଆମର ଆଇଡିଓଲୋଜି, ଆମର ଏଥିକାଲ ଭ୍ୟାଲୁ, ଆକୁ ଆମେ ଯେତେ ପାରିବୁ ଅକ୍ଷୁଣ୍ଣ ରଖିବୁ। ବାକି ଯଦି କିଛି ଅସାମାଜିକ ତତ୍ତ୍ୱ ଆସିବେ, ଦଳ କେବେ ବି ତାଙ୍କୁ ଗ୍ରହଣ କରିବ ନାହିଁ। ଯୋଉମାନେ ଆସୁଛନ୍ତି ସେମାନେ ଆମ ଦଳକୁ, ବିଚାରକୁ ମାନିକି ଆସିବେ, ଏତିକି ତ କମ ସେ କମ ମୁଁ ଆପଣଙ୍କ ସାମ୍ନାରେ ଚେଷ୍ଟା କରିବି, ମାନେ ମୋ ସ୍ତରରେ ଭାଉ ବା ଅନ୍ୟମାନେ, ଆମେ ଆମ ଦଳର ସ୍ୱଚ୍ଛତା, ଦଳର ଶୁଦ୍ଧତା ବଜାୟ ରଖିବା, ଏଇଟା ଆମ ଦାୟିତ୍ୱ, କର୍ତ୍ତବ୍ୟ। ବାକି ଯାହା ହଉଛି ହେଇଯାଉ। ଆଉ କିଛି ର୍ୟାପିଡ ଫାୟାର କ୍ୱେଶ୍ଚିନ୍ ଅଛି ଯୋଉଟା ଏକ ପଦରେ କହିବେ। ଆପଣଙ୍କୁ ମୁଁ କିଛି ନାଁ ନେବି, ଆପଣ ତାଙ୍କୁ ଏକ ପଦରେ ବିଶ୍ଳେଷଣ କରିବେ। ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଭିଜନାରୀ ଲିଡର, ଏବଂ ଗୋଟେ ସଠିକ ସମୟରେ ଗୋଟେ ସଠିକ ନେତୃତ୍ୱ ଦେଶ ପାଇଛି, ଏବଂ ଭାରତବର୍ଷର ଗୋଟେ ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ 12 ବର୍ଷର କାର୍ଯ୍ୟକାଳ, ଆକୁ ମୁଁ ଭାବୁଛି ଯେ ଭାରତବର୍ଷର ଇତିହାସର ଗୋଟେ ଗୋଲ୍ଡେନ ପିରିୟଡ ହେଇକି ରହିବ। ନିତିନ ନବୀନ। ନିତିନ ନବୀନ ବହୁତ ମାନେ ମୁଁ ନିତିନ ନବୀନକୁ ଏମିତି ଦେଖୁଛି ଯେ ତାଙ୍କଠୁ ଦଳ ବହୁତ କିଛି ଆଶା କରୁଛି, ବହୁତ ଲମ୍ବା ରେସର ଘୋଡା ହେଇପାରିବେ, ଆଉ ତାଙ୍କ ପାଖରେ ବହୁତ ସୁଯୋଗ ରହିଛି, ଏବଂ ତାଙ୍କୁ ଦଳ ଯୋଉ ଦାୟିତ୍ୱ ଦେଇଛି ଏ ମଧ୍ୟ ବହୁତ କମ ଲୋକଙ୍କ ଭାଗ୍ୟରେ ଏ ବୟସରେ ମିଳିଛି। ମୁଁ ଭାବୁଛି ନିତିନ ନବୀନ ତାକୁ ଆଗକୁ ନେଇପାରିବେ। ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ମୋର ପ୍ରିୟ ନେତା ବୋଲି ମୁଁ ତାଙ୍କୁ ଭାବେ, ଏବଂ ଯୋଗୀ ଆଦିତ୍ୟନାଥ ଏମିତି ଜଣେ ନେତା ଯିଏ ଯିଏ ସବୁ ପ୍ରକାର ଦୃଢ ନିଷ୍ପତ୍ତିକୁ ଯୋଉଟା ଚାହୁଁଛନ୍ତି କରିବା ପାଇଁ ବିନା ବାଧାବିଘ୍ନରେ ନେଇପାରନ୍ତି। ଏବଂ ଯଦି ଆଦିତ୍ୟନାଥଙ୍କର ନିଜସ୍ୱ ସ୍ୱାର୍ଥ ବୋଲି କିଛି ନାହିଁ, ଯୋଉଟା ଦେଶ ପ୍ରତି ଦରକାର, ରାଷ୍ଟ୍ର ପ୍ରତି ଦରକାର, କୌଣସି ରାଜନୀତିକର ବାଧାବିଘ୍ନକୁ ସେ ଖାତିର କରନ୍ତି ନାହିଁ। ଯୋଉ ନିଷ୍ପତ୍ତି ନବା ଦରକାର, ଯୋଉଟା ହେବା ଦରକାର, ସେଇଟା ସିଏ ଅନାସାର ନେଇପାରନ୍ତି, ଏବଂ ତାଙ୍କର ଯୋଉ ଡିସିସନ ଟେକିଂ ଏବଂ ଲିଡରସିପକୁ ଯୋଉଭଳି ଭାବରେ ସେ ଏଷ୍ଟାବ୍ଲିଶ କଲେ, ମୁଁ ଭାବେ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଲମ୍ବା ଥେସିସ୍ ଲେଖାଯିବା ଦରକାର, ପିଏଚଡି ରିସର୍ଚ୍ଚ ହେବା ଦରକାର ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲ ଅଫ ପଲିଟିକ୍ସ। କାରଣ ସେ ଜଣେ ସାଧୁ ଥିଲେ, ସାଧୁରୁ ନେତା ହେଲେ, ଏମପି ହେଲେ, ଏମପିରୁ ମୁଖ୍ୟମନ୍ତ୍ରୀ ହେଲେ,
ଏବଂ ତାଙ୍କ ଲିଡରସିପ, ତାଙ୍କ ମ୍ୟାନେଜମେଣ୍ଟ, କୌଣସି କମ୍ପଲସନ ନାହିଁ ତାଙ୍କ ପାଖେ, କୌଣସି ବାଧ୍ୟବାଧକତା ନାହିଁ, କେବଳ ସତ୍ୟ Decision ଗୋଟେ ନେବା ମାତ୍ର ଏବଂ compulsion। କମିଟମେଣ୍ଟ ଆଉ ଡିସିସିଭ, ଏଇଟା ଯୋଗୀ ଆଦିତ୍ୟନାଥଙ୍କୁ ମୁଁ ଶିଖେ। ଆଉ ତାଙ୍କ ଉପରେ କେହି ବି କହିପାରିବେ ନାହିଁ ଯୋଗୀ ଆଦିତ୍ୟନାଥଙ୍କ ଉପରେ, ମାନେ ଇନ୍ ଦ ସେନ୍ସ ପଲିଟିକ୍ସରେ ଅଛନ୍ତି କିନ୍ତୁ ତାଙ୍କ ଉପରେ କେହି ଆଙ୍ଗୁଳି ଉଠେଇ କହିପାରିବେ ନାହିଁ। ମୋହନ ମାଝୀ ମୋହନ ମାଝୀ ଓଡ଼ିଶା ବହୁତ କିଛି ଆଶା କରୁଛି, ଗୋଟେ ଟ୍ରାଞ୍ଜିସନ ମାନେ 24 ବର୍ଷ ସରକାର ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କାମ ଅନେକ ପଦକ୍ଷେପ ସରକାର ନେଉଛନ୍ତି। ଜୁଏଲ ଓରାମ ଜୱାହରଲାଲ ଦଳର ବରିଷ୍ଠ ନେତା ଏବଂ ଲମ୍ବା ରାଜନୀତି, ବହୁତ ଥର ଲୋକସଭା ଜିତିଛନ୍ତି। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଇଛି ଜୱାହରଲାଲ ଏତେ ଥର ଲୋକସଭା ଜିତିଛନ୍ତି, ବିଧାନସଭା ଜିତିଛନ୍ତି। ମୁଁ ଭାବୁଛି ବୋଧେ ଓଡ଼ିଶାର ସବୁଠୁ ବୋଧେ ଅଧିକ ଥର ଜିତିଥିବା ପପୁଲାର ଲିଡର, ଆଉ ନିଜ ଅଞ୍ଚଳରେ ପପୁଲାରିଟି ଏତେ ଥର ଜିତିବା ପରେ ପାଖାପାଖି 30 ବର୍ଷ ହେଲାଣି ଜୱାହରଲାଲ ସେ ଅଞ୍ଚଳରେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଜୱାହରଲାଲଙ୍କ ଷ୍ଟାଇଲ ଅଫ ପଲିଟିକ୍ସ ଟିକେ ମତେ ଟିକେ ଭଲ ଲାଗେ, ଭିନ୍ନ ମାନେ ଲାଗେ, ଲୋକଙ୍କ ସାଙ୍ଗରେ ସେ ବେଶୀ କନେକ୍ଟେଡ ଅଛନ୍ତି ଆଉ ଲମ୍ବା ଜିତିଛନ୍ତି। ବା ମୁଁ ଭାବୁଛି ସବୁଠାରୁ ଆଜିର ଦିନରେ ମଧ୍ୟ ବିଜେପିରେ ସବୁଠୁ ଅଧିକା ଥର ରିପିଟେଡଲି ଜିତିବା ନେତା ହେଉଛନ୍ତି ଜୱାହରଲାଲ ଓଡ଼ିଶାରେ। ଜୱାହରଲାଲଙ୍କର ରାଜନୀତି, ଲୋକଙ୍କ ସାଙ୍ଗରେ କନେକ୍ଟ ରହିବା, ଲୋକଙ୍କ ପାଖରେ ବାରମ୍ବାର ମାନେ ପହଞ୍ଚିବା ରହିବା, ଏଇଟା ମତେ ଅନୁପ୍ରାଣିତ କରେ। ଧର୍ମେନ୍ଦ୍ର ପ୍ରଧାନ ଭିଜନାରୀ ଲିଡରସିପ, ଆଉ ଓଡ଼ିଶା ପାଇଁ ସବୁବେଳେ କିଛି ନୂଆ କରିବାର ଚିନ୍ତା ମନରେ ଥାଏ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ସବୁବେଳେ ଶୁଣନ୍ତି, ଜାଣନ୍ତି ଆଉ ପ୍ରତିଦିନ ଓଡ଼ିଶାର କଣ ସମସ୍ୟା ହେଲା, ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶାର ୟୁଥ୍ କେମିତି ଆଗକୁ ଯିବ, ଏଥିପ୍ରତି ଚିନ୍ତା କରନ୍ତି। ଜାତୀୟ ସ୍ତରରେ ମଧ୍ୟ ବିଜେପି ତାଙ୍କୁ କ୍ରାଇସିସ୍, ଯୋଉ ଜାଗାରେ ପଲିଟିକାଲି କ୍ରାଇସିସ୍ ହୁଏ, ଯୋଉ ଜାଗାରେ ରାଜନୀତି ଦୃଷ୍ଟିରୁ ଆବଶ୍ୟକତା ପଡେ, ବ୍ୟବହାର ମାନେ ବିଜେପି ତାଙ୍କୁ ଦାୟିତ୍ୱ ଦିଏ ଏବଂ ସେ ମଧ୍ୟ ଡେଲିଭର କରନ୍ତି। ତେଣୁ ଡେଲିଭରି କରିବା ଏବଂ ପଲିଟିକାଲ କ୍ରାଇସିସକୁ ମ୍ୟାନେଜ କରିବା, ଭିଜନାରୀ ଥିଙ୍କିଂ କରିବା, ଏସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଗୋଟେ ବଡ ଚେହେରା। ଏବଂ ତାଙ୍କର ସ୍ପେଶାଲିଟି ହେଲା ଯେ ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶାର କଣ କଣ ଆସେଟ୍ ଅଛି, ଓଡ଼ିଶାର କୋଉଠି କୋଉଠି ସ୍କୋପ ଅଛି, ସେଟା କେମିତି ଫୁଲଫିଲ ହବ, ସେ ଦିଗରେ ବହୁତ ଯତ୍ନବାନ ଥାନ୍ତି। ଭାରତ ମାତା ସର୍ବୋପରି ଆମେ ସମସ୍ତେ ଆମର ମା ଭଳି ସିଏ ଭାରତ ମାତା, ଏବଂ ଭାରତ ମାତା ଅଛନ୍ତି ବୋଲି ଆମେ ଅଛୁ। ଆମେ ସମସ୍ତେ ଜନ୍ମ ହେଇଛେ ଭାରତ ମାତା ପାଇଁ ଏବଂ ସବୁଠୁ ରାଜନୀତି, ବିଚାର, ଦଳ, ବ୍ୟକ୍ତି, ପରିବାର ଏସବୁର ଉପରେ ହଉଛି ଭାରତ ମାତା। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ନମସ୍କାର। ତଥ୍ୟ ଭିତ୍ତିକ ଉପସ୍ଥାପନ ପାଇଁ। ଆମର ମଧ୍ୟ ଆଶା ରହିବ ଆପଣଙ୍କ ଭଳି ଟ୍ୟାଲେଣ୍ଟ, ଆପଣଙ୍କ ଭଳି ଯୁବକ ଯେଉଁମାନେ ଓଡ଼ିଶାକୁ ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି। ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଥିଲୁ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ଯାଇ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରର ସଂରକ୍ଷଣ ପାଇଁ ଆପଣ ଖାଲି ପାଦରେ ଚାଲି ଚାଲି ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଭଣ୍ଡାର ଚାବି, ରତ୍ନଭଣ୍ଡାରର ଚାବି ଖୋଜିବାକୁ ସେ ଘଟଣା ଚାବି ଖୋଜିବା ହଉ, ରତ୍ନଭଣ୍ଡାର ଖୋଲା ଯିବା ଦାବିରେ ଆମେ କରିଥିଲୁ। ଯାହା ହଉ ସରକାର ବି ସେ କାମ ଆରମ୍ଭ କରି ସାରିଲେଣି। ଆଜ୍ଞା, ନିଶ୍ଚିତ ଏଇଭଳି ଇଚ୍ଛା ଥିବା, ଏଇଭଳି ଆଶା ଥିବା, ଏଇଭଳି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କୁ ଆମେ ମଧ୍ୟ ଆଗାମୀ ଦିନରେ 4 ଜଣ ଯୁବକ ଆମର ଅଞ୍ଚଳର ଆମେ ପୁରୀରୁ ଚାଲିବା ଆଜ୍ଞା। ଆରମ୍ଭ କରିଥିଲୁ ଲିଙ୍ଗ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଆସିବା କଥା। ତେଣୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ 3 ଦିନ ଲାଗିଥିଲା ଆମକୁ ଚାଲିବା ପାଇଁ। ବାଟରେ ଲୋକମାନେ ଆସିଥିଲେ, ଯୋଡି ହେଇଥିଲେ। ତେଣୁ ଇଏ ସେତେବେଳର କିନ୍ତୁ ବହୁତ ମାନେ ମତେ ଲାଗିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେତେବେଳେ ଆମକୁ ଫିଲ୍ ହେଇଥିଲା ଯେ ଜଗନ୍ନାଥଙ୍କ କାମ କଲେ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଫିଲ୍ସ ଆସିବ। ମହାପ୍ରଭୁ ଜଗନ୍ନାଥଙ୍କ ଏ ଦୈବ କଳାଟା ଅଛି ବୋଲି ମତେ ଲାଗେ। ନିହାତି ସେଇ ଭଗବାନଙ୍କର ଆଶୀର୍ବାଦ ରହୁ। ଆପଣ ତ ଯଦି ଭବିଷ୍ୟତରେ ଭଗବାନଙ୍କର ଆଶୀର୍ବାଦ ରୁହେ ଆଉ ଭଗବାନ ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ଏଠିକି ପଠେଇଛନ୍ତି ସେଥିରେ ଆପଣ ସଫଳ ହୁଅନ୍ତୁ। ଆପଣଙ୍କୁ ଆମେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ଧ୍ରୁବତାରା ସଦୃଶ ମଧ୍ୟ ଦେଖିବାକୁ ଚାହୁଁଛୁ। ଆମର ମଧ୍ୟ ଇଚ୍ଛା ଆପଣ ଏ ଓଡ଼ିଶାରେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ କେମିତି ଓଡ଼ିଶାର ଯୁବକମାନେ ଓଡ଼ିଶାକୁ ନେଇକି ଗର୍ବ କରିବେ ସେଥିପ୍ରତି ଯତ୍ନବାନ ହେବେ। ନମସ୍କାର। ନମସ୍କାର।